दशममन्त्र ब्रह्मण्याध्याय कर्माणि संगं त्यक्त्वा करोति यः लिप्यते न स पापेन पद्मपत्र मिमाम्भसा कायेन मनसा बुद्ध्या केवलैरिन्द्रियैरपि योगिनः कर्म कुर्वन्ति संगम त्यक्त्वा त्वशुद्धये युक्तः कर्मफलम् त्यक्त्वा शान्तिम् आप्नोति नैष्टिकीम् अयुक्तः कामकारेण फले सकतो निबध्यते। भगवान श्री श्री कृष्णचंद्र कहते अर्जुन कर्मयोगे धीरे धीरे चित्तशुद्धि लाभ करे सत असत वस्तु को निर्णय करने समर्थ हुए। ज्ञान मार्ग में मध्य योग्यता आवश्यक हो जहा कर्म योगीर आपे आपे थाए सन्यासी बा ज्ञान योगी ए अवस्था प्राप्त नहले तार वेदांत विचार करिवार अधिकार आसे नहीं। पूर्वे गुरुकुलाश्रम वैदिक मुनि ऋषि माने जो माने कुलपति थिले सेमाने ब्रह्मज्ञान उपदेश देला बेले एवं ब्रह्मज्ञान उपदेश इच्छुक शिष्य टिकी बा छात्र टिकी विद्यार्थी की ग्रहण कला बेले तार अधिकारत्व विचार करते अनेक प्रमाण आम पाइबा उपनिषद मान उपनिषद विचार समूह ब्रह्म विचार समूह गुरु शिष्य परंपरारे अधिष्ठित गुरु शिष्य को ब्रह्म ज्ञान प्रदान करती जहां गीतार पूर्वर भगवान कही तद्विधि प्रणिपातेन परिप्रश्नेन सेवया उपदेक्षन्ति ते ज्ञानम ज्ञानेन तत्वदर्शिनः तत्वदर्शी ज्ञानी व्यक्तिगण गुरुगण उपदेक्षन्ति उपदेश दियन्ति। कहांगु शिष्य को कि भलिया शिष्य प्रणिपात प्रणिप्रश्न और सेवा बुद्धि युक्त शिष्य मान ये आचरण
ଗୁରୁକୁଳରେ ଶିଷ୍ୟ ରୂପେ ଗ୍ରହଣ କଲା ପରେ ଏ ତ ଶିଷ୍ୟର ଆଚରଣ ଆଉ ସେବା, ସେବା ଓ ଆଚରଣରେ ଯେତେବେଳେ ଗୁରୁଦେବ ସନ୍ତୁଷ୍ଟ ଚିତ୍ତ ହୁଅନ୍ତି ସେ କଣ କିଭାବରେ ବିପଦ କଥା କହନ୍ତି ଯେ ଆତ୍ମଜ୍ଞାନ ଗୁରୁଙ୍କ ହୃଦୟରୁ ଶିଷ୍ୟର ଅନ୍ତଃକରଣକୁ ସଞ୍ଚାରିତ ହେଇଯାଏ। ସେଟା କେମିତି କଣ ହୁଏ ଆମେ କହିପାରିବାନି, କାହିଁକିନା ସେଟା ସୂକ୍ଷ୍ମ ରହସ୍ୟ, ସ୍ଥୂଳ ସତ୍ତା ନହେଲେ ଆମେ ମୁହଁରେ ବ୍ୟକ୍ତ କରିପାରିବାନି, ଭାଷାରେ ବ୍ୟକ୍ତ କରିପାରିବାନି। ଯେପରି ଗୋଟିଏ ଜ୍ୱଳନ୍ତ ଦୀପ ସ୍ପର୍ଶ କଲେ ଏକ ନିର୍ବାପିତ ଦୀପକୁ, ନିର୍ବାପିତ ଦୀପଟି ପ୍ରଜ୍ୱଳିତ ହେଇ ଉଠେ, ସେଇଭଳିଆ ଯଦି ଗୁରୁ ଆଉ ଶିଷ୍ୟ ଉଭୟଙ୍କ ଭିତରେ ଶିଷ୍ୟର ଆଚରଣ, ସେବା, ସ୍ୱଭାବ ଇତ୍ୟାଦି ଗୁରୁଦେବଙ୍କର ଆତ୍ମାକୁ ସ୍ପର୍ଶ କରିପାରିଲା, ଆତ୍ମିକ ଭାବରେ ଗୁରୁଦେବ ସନ୍ତୁଷ୍ଟ ହେଇଗଲେ, ସେତିକିବେଳେ ଆତ୍ମାକୁ ଆତ୍ମାର ସଂଯୋଗ ହେଇଛି, ବ୍ରହ୍ମଜ୍ଞାନ ସଞ୍ଚାରିତ ହେଇଯାଏ, ଆତ୍ମଜ୍ଞାନ ସଞ୍ଚାରିତ ହୁଏ। ଆଉ ବ୍ରହ୍ମଜ୍ଞାନ ବି ଆମେ କହିପାରିବା, ପରବର୍ତ୍ତୀ କାଳରେ ତାହା ହିଁ ବ୍ରହ୍ମଜ୍ଞାନ ହେଇଯାଏ। କଷି ଫଳଟିଏ ପାଚିଲା ଫଳଟିଏ ଯେପରି ଆତ୍ମଜ୍ଞାନ ସଞ୍ଚାରିତ ହେଇଯାଏ, ତେବେ ଏ ଆଚରଣ ସମୟରେ, କିନ୍ତୁ ପୂର୍ବରୁ ଯେତେବେଳେ ଆଡମିଶନ ଆମେ ଯାହାକୁ କହୁଛେ ଗ୍ରହଣ କଲାବେଳେ ଅନେକ ବିଚାର ଅଛି, ପରବର୍ତ୍ତୀ କାଳରେ କେତେ କଣ ମିଶିଯାଇଛେ। ତେବେ ମୁଖ୍ୟ ଆଚାରଟି ହେଉଛି ଯେ ଏ ଚାରୋଟି ବସ୍ତୁ ସାଧନ ଚତୁଷ୍ଟୟ ସମ୍ପନ୍ନ ସେ ହେଇଛି ନା ନାହିଁ, ଏଇଟା ପ୍ରଥମେ ଦେଖାଯାଏ। ଯଦି ଶିଷ୍ୟଟି ସାଧନ ଚତୁଷ୍ଟୟ ସମ୍ପନ୍ନ, ତେବେ ଗୁରୁକୁଳରେ ଗୁରୁ ତାକୁ ବ୍ରହ୍ମଜ୍ଞାନ ଉପଦେଶ ଦେବା ନିମନ୍ତେ ଗ୍ରହଣ କରିବେ, ନହେଲେ ଆଡମିଶନ ହେଇପାରିବନି। ଯେପରି କଲେଜରେ ଆମେ ପଢ଼ିବାକୁ ହେଲେ ତାର ପୂର୍ବବର୍ତ୍ତୀ ସାର୍ଟିଫିକେଟ୍ଟି ଦେଖେଇଲେ, ଯୋଗ୍ୟତା ପତ୍ରଟି, ପ୍ରମାଣପତ୍ରଟି, ତେବେ ଯାଇ ଆମର ଆଡମିଶନ ହବ। ସେଇଭଳିଆ ଏଇ ଜିନିଷ ଆମେ ଅନେକ ସମୟରେ ପାଉ ଉପନିଷଦରେ, ଏ ପରୀକ୍ଷା କରାଯାଏ ବୋଲି ଅନେକ ଅନେକ ପରୀକ୍ଷା ସବୁ ରହିଛି। ସ୍ପଷ୍ଟ ଭାବରେ ଗୋଟିଏ ରହିଛି, ଆମେ ଗୌତମ ମୁନିଙ୍କର ଜାବାଳି ଜାବାଳ ଜାବାଳଙ୍କୁ ଗ୍ରହଣ କରିବା କାଳରେ ଯେଉଁ ଘଟଣା ଘଟିଥିଲା ତାହା ଆମେ ବହୁବାର ଆଲୋଚନା କରିଛେ। ସର୍ବଜନ ବିଦିତ ପରୀକ୍ଷା କରାଯାଏ। ଏଇ ଯେ ସାଧନ ଚତୁଷ୍ଟ ସମ୍ପନ୍ନ, ଇଏ ହେଉଛି ଯୋଗ୍ୟତା ସନ୍ନ୍ୟାସ ମାର୍ଗ ବା ଜ୍ଞାନ ମାର୍ଗର, ବ୍ରହ୍ମ ବିଚାର କରିବାର ଯାହାର ଅଧିକାର ଅଛି ନା ନାହିଁ। ସେ ଚତୁଷ୍ଟ ସାଧନ ଭିତରେ ଗୋଟିଏ ହେଉଛି ନିତ୍ୟାନିତ୍ୟ ବସ୍ତୁ ବିବେକ ଜ୍ଞାନ ବା ନିତ୍ୟାନିତ୍ୟ ବସ୍ତୁ ବିବେକ। କେହି କହନ୍ତି ନିତ୍ୟାନିତ୍ୟ ବସ୍ତୁ ବିବେକ, ଆଉ କେହି କହନ୍ତି ନିତ୍ୟାନିତ୍ୟ ବସ୍ତୁ ବିବେକ ଜ୍ଞାନ। କି ବିବେକ? ବିବେକ ବିଚାର। କଣ ବିଚାର ସେ କରୁଛି? ସେ ବିଚାର କରି ନିର୍ଦ୍ଧାରଣ କରିପାରୁଛି, ଅନୁଭବ କରିପାରୁଛି ଯେ ଏ ଜଗତରେ କୋଉଠି ନିତ୍ୟ, କୋଉଠି ଅନିତ୍ୟ। ସେଇ ନିତ୍ୟ ଅନିତ୍ୟ ବସ୍ତୁ ଦୁଇଟାକୁ ହିଁ ଆମେ ସତ ଅସତ ବୋଲି ଆଲୋଚନା କରୁଥିଲେ, କୋଉଟା ସତ କୋଉଟା ଅସତ। ଅନିତ୍ୟ ଯାହା ସ୍ଥାୟୀ ନୁହେଁ, ଚିରଦିନ ରହିବନି, କିଛି କାଳ ପରେ ନଷ୍ଟ ହେଇଯିବ। ନିତ୍ୟ ଯାହା ସବୁଦିନ ଏକ ଅବସ୍ଥାରେ, ଏକ ରୂପରେ, ଏକ ଭାବରେ ରହିଥିବ, କେତେବେଳେ ହେଲେ ତାର ପରିବର୍ତ୍ତନ ନାହିଁ, ବିନାଶର ତ ପ୍ରଶ୍ନ ନାହିଁ, ପରିବର୍ତ୍ତନ ମଧ୍ୟ ନାହିଁ। ଏଇ ଦୃଷ୍ଟିରୁ ବିଚାର କଲେ ନିତ୍ୟ ବସ୍ତୁ ଅନିତ୍ୟ ବସ୍ତୁ ବା ସତ ବସ୍ତୁ ଅସତ ବସ୍ତୁ, ତ ଆମେ ନିତ୍ୟ ବସ୍ତୁ ମାତ୍ର ଯୋଡ଼ିଏ ପାଉଛେ, ଆଉ ଦେଖାଯାଉନି ଅଧିକା। ସେ ଯୋଡ଼ିକ ନିତ୍ୟ ବସ୍ତୁ କିଏ? ସେ
ଈଶ୍ୱର ଆଉ ଜୀବ ବୈଷ୍ଣବୀୟ ଭାଷାରେ, ସନ୍ନ୍ୟାସୀ ଭାଷାରେ, ଜ୍ଞାନବର୍ଗୀୟ ଭାଷାରେ ବ୍ରହ୍ମ ଓ ଆତ୍ମା, ବ୍ରହ୍ମ ଓ ଆତ୍ମା। କିନ୍ତୁ ବୈଷ୍ଣବୀୟ ଭାଷାରେ ଭକ୍ତି ମାର୍ଗରେ ଏହାକୁ ଦୁଇଟା ଜିନିଷ ବୋଲି କୁହାଯାଉଛି, ଜ୍ଞାନ ମାର୍ଗରେ ଏହାକୁ ଦୁଇଟା ଜିନିଷ ବୋଲି କୁହାଯାଉଛି। ଜ୍ଞାନ ମାର୍ଗରେ କୁହାଯାଉଛି ଆତ୍ମା ହିଁ ବ୍ରହ୍ମ, ବ୍ରହ୍ମ ହିଁ ଆତ୍ମା, ଏଇଟା ଦୁଇଟା ପଦାର୍ଥ ନୁହେଁ, ଗୋଟିଏ। ଆଚାର୍ଯ୍ୟ ପାଦଙ୍କର ମହାନ ଘୋଷଣା ପ୍ରାୟ ସମସ୍ତେ ଶୁଣିବାକୁ ପାଇଥିବେ, ଆଦିଶଙ୍କରଙ୍କର ଶ୍ଳୋକେ ନାର୍ଧେନ ବକ୍ଷ୍ୟାମି ଜଗତମ ଗ୍ରନ୍ଥ କୋଟିଭିଃ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମ ଏବ କେବଳ। ଜୀବ ବ୍ରହ୍ମ ଏବ କେବଳ, ଜୀବଟା ହିଁ ବ୍ରହ୍ମ, ଜୀବଟା ହିଁ ବ୍ରହ୍ମ। ଜୀବ ବ୍ରହ୍ମ ଦୁଇଟା ଭିନ୍ନ ପଦାର୍ଥ ନୁହେଁ, ସନ୍ନ୍ୟାସ ମାର୍ଗରେ ଜ୍ଞାନ ମାର୍ଗରେ ଗୋଟିଏ। କିନ୍ତୁ ଭକ୍ତି ମାର୍ଗ ବା ବୈଷ୍ଣବୀୟ ମାର୍ଗରେ ଏହାକୁ ଭିନ୍ନ କରାଯାଇଛି, ଏହାକୁ ଭିନ୍ନ ବୋଲି କୁହାଯାଉଛି। ଏଇଠି ଅଦ୍ୱୈତବାଦ ଆଉ ଦ୍ୱୈତବାଦର ସୃଷ୍ଟି, ଜୀବ ଆଉ ବ୍ରହ୍ମ ଏକ, ଅଦ୍ୱୈତ ଅଦ୍ୱୈତବାଦ, ଜୀବ ଆଉ ବ୍ରହ୍ମ ପୃଥକ, ଦୁଇଟା ଭିନ୍ନ ପଦାର୍ଥ ଦ୍ୱୈତବାଦ, ଦୁଇଟା ଜିନିଷ ନିତ୍ୟ ବସ୍ତୁ ଯୋଡ଼ାଏ, ଗୋଟେ ଜୀବ ଆଉ ଗୋଟେ ବ୍ରହ୍ମ। ତୁମେମାନେ ଦ୍ୱୈତବାଦୀ, ନିତ୍ୟ ବସ୍ତୁ ଦୁଇଟା ଭଳିଆ ଦେଖାଯାଉଛି ସିନା, ପ୍ରକୃତରେ ଗୋଟେ ଭ୍ରମବଶତଃ ତୁମେ ଦୁଇଟା କହୁଛ, ଦ୍ୱିତୀୟଟା ତୁମକୁ ଭ୍ରମବଶତଃ ଦେଖାଯାଉଛି। ରଜୁରେ ସର୍ପ ନ୍ୟାୟ, ରଜୁ ଆଉ ସର୍ପ ଦୁଇଟା ଭିନ୍ନ ପଦାର୍ଥ, କିନ୍ତୁ ପ୍ରକୃତରେ କେବଳ ରଜୁ, ସର୍ପଟା ମିଥ୍ୟା, ତୁମ ମୁଣ୍ଡରେ ଭ୍ରମ ବସିଯାଇଛି, ଦୌଡ଼ିଟା ପଡ଼ିଛି ତାକୁ ସାପ ବୋଲି ଡରି ମରୁଛ। ରଜୁ ସର୍ପ ନ୍ୟାୟ ଶୁକ୍ତି ଆଉ ରଜତ ନ୍ୟାୟ, ଏ ଯୋଡ଼ିଏ ନ୍ୟାୟ ଦେଉଛନ୍ତି। ମୃଗତୃଷ୍ଣା ଭ୍ରମ ତୁଲ୍ୟ, ତୁମ ମସ୍ତିଷ୍କରେ ଭ୍ରମ ସୃଷ୍ଟି ହେଇଛି, ବ୍ରହ୍ମଟା ହିଁ ଆତ୍ମା ରୂପେ ତମେ ଅନୁଭବ କରୁଛ, ଏ ଜ୍ଞାନ ମାର୍ଗର କଥା, ଅଦ୍ୱୈତ ମାର୍ଗ। ଯାହା ହଉ, ଏ କହୁଛୁ ଏ ଜ୍ଞାନଟା ତମର ହେଲା କି? ଯୋଉ ବାଳକ ବ୍ରହ୍ମ ଜ୍ଞାନ ଲାଭ କରିବାକୁ ଯାଇଛି, ବ୍ରହ୍ମଚର୍ଯ୍ୟ ଆଚରଣ ପୂର୍ବକ ଗୁରୁ ଗୃହରେ ରହି ତାର ଏଇ ଜ୍ଞାନ ଅଛି କି? ଗୋଟା ନିତ୍ୟ, ଗୋଟା ଅନିତ୍ୟ, କେବଳ ବ୍ରହ୍ମ ବସ୍ତୁକୁ ଛାଡ଼ିଦେଲେ ଅଦ୍ୱୈତବାଦ ଅନୁସାରେ, ଦ୍ୱୈତବାଦ ଅନୁସାରେ ବ୍ରହ୍ମ ଓ ଜୀବ, ଈଶ୍ୱର ଓ ଜୀବ, ବ୍ରହ୍ମ କୁହାଯିବନି, ଈଶ୍ୱର ଓ ଜୀବ, ଏ ଦୁଇଟା ହିଁ ନିତ୍ୟ ବସ୍ତୁ, ଏ ଦୁଇଟାକୁ ଛାଡ଼ିଦେଲେ ଏ ଜଗତରେ ଦୃଶ୍ୟ ଶ୍ରାବ୍ୟ କଳ୍ପିତ ଯେତେ ପଦାର୍ଥ ଅଛି ସବୁ ଅନିତ, ସବୁ ଅନିତ୍ୟ। ନିତ୍ୟା ନିତ୍ୟ ବସ୍ତୁ ବିବେକ ଜ୍ଞାନଟା ହେଲା ପରେ ଯାଇ ଗ୍ରହଣ କରିବେ ଗୁରୁ। ଚତୁଷ୍ଟ ସାଧନ ଏ ଭଳିଆ ଅଛି, ତା ଭିତରେ ଗୋଟିଏ। କିନ୍ତୁ ଅର୍ଜୁନ ପୂର୍ବରୁ ପ୍ରସ୍ତୁତ ହେଇ ଯୋଗ୍ୟତା ହାସଲ କରି ଜ୍ଞାନ ମାର୍ଗକୁ ପ୍ରସିବକୁ ହୁଏ, କର୍ମ ମାର୍ଗ ଦରକାର, ତୁମେ ଆଖି ଯଦି କର୍ମ ଆରମ୍ଭ କଲ ତାର ସେ ସବୁ ଗୁଡାକ ହେଇଯିବ। ଅନେକ ସମୟରେ ଗୋଟିଏ ଉଦାହରଣ ଦଉ, ଅଗଣାରେ ମାଟି ଖୋଳି ମନ୍ଦା କରିକିରି କଖାରୁ ମଞ୍ଜି କିଏ ଲଗେଇଲେ, ଆମେ କଖାରୁ ମଞ୍ଜିଟେ ଲଗେଇକିରି ଆମେ କ'ଣ କରୁଛେ? ପାଣି ଟିକିଏ ଦେଲେ, ଦୁଇ ଦିନ ତିନି ଦିନ ପାଣି ପଶେ ପଶେ ଦେଇଛେ, ଦିନେ ଦେଖିଲା ବେଳକୁ ଗଜାଟେ ବାହାରିଛି, ସେ ଗଜାଟାକୁ ଆମେ କାଢ଼ିନେ, ସେ ଆପେ ବାହାରିଛି, କିନ୍ତୁ ଆମେ ପାଣି ଦେଉଛୁ, ତାର ଦିନ ମଧ୍ୟ ପାଣି ଦେଲୁ, ତାର ଦିନ ମଧ୍ୟ ପାଣି ଦେଲୁ, ଆଉ ଦୁଇ ଦିନ ପରେ ଦେଖିଲୁ ଯୋଡ଼ିଏ ପତର ବାହାରିଛି, ପତର ଦୁଇଟା ଆପେ ବାହାରିଛି, ଆମେ ତାକୁ ଫଟେଇକିରି କାଢ଼ିନୁ କି ଭିଡ଼ିକିରି ସେ ଭିତରୁ କାଢ଼ିନୁ, ଟାଣି ଉତାରିକିରି ଚିମୁଟାରେ ଭିଡ଼ିକିରି କାଢ଼ିନୁ,
ସେ ଆପେ ବାହାରିଛି। ଆମର କ'ଣ କରୁଛୁ ଆମେ ଖାଲି ପାଣି ଟିକେ ଟିକେ ଦେଉଛୁ, ପାଣି ନଦେଲେ ଗଜା ବି ପଡ଼ିଯିବ, ପତ୍ର ବି ବାହାରିବନି, ପାଣି ଦିଆହେଉଛି। ଆଉ କିଛିଦିନ ପରେ ଦେଖିଲା ବେଳକୁ ତା ଦେହରୁ ଡଙ୍କୁଟିଏ ବାହାରିଛି, ଯାହା ହଉ ଗୋଡ଼ଟିଏ ବାହାରିଛି, ଶିଶୁକୁ କଢ଼ିଟିଏ ବାହାରିଲା, ଫୁଲଟିଏ ବାହାରିଲା, କଷିଟିଏ ବାହାରିଲା, ଫଳଟିଏ ବାହାରିଲା, ନାଇଁ କି? ଗୋଟା ସବୁ ଆପେ ଆପେ ବାହାରେ। ସେପରି କର୍ମଯୋଗରେ ସିଦ୍ଧି ଫଳ ପର୍ଯ୍ୟନ୍ତ ଆପେ ଆପେ ସବୁ ବାହାରିବ। ତୁମେ ଖାଲି ପାଣି ଦଉଥା, କର୍ମ କରୁଥା, ପାଣି ଦବା ଯଦି ବନ୍ଦ କରିଦବ ଯୋଉଠି ଛାଡ଼ିଲ ସିଦ୍ଧି ରହିଲା, ଆଉ ସବୁ କିଛି ବାହାରିବନି, ନାଇଁ କି? ପାଣି ଦବା ଯଦି ବନ୍ଦ କରିଦିଆଯାଏ ତାହେଲେ ସେ କଷିଟି ବାହାରିଥିଲା ସେଇଠି ମଉଳିଯିବ, ଫୁଲଟିଏ ବାହାରିଥିଲା ସେଇଠି ଝଡ଼ି, କଢ଼ିଟିଏ ସେଇଠି ଝଡ଼ି ପଡ଼ିବ, କିନ୍ତୁ ପାଣି ଦବା ବନ୍ଦ କରିବାକୁ ହେବନି। ତେଣୁ କର୍ମ ବନ୍ଦ କରିବାକୁ ହେବନି, ତମେ ଖାଲି କର୍ମ କରିଚାଲ, ପାଣି ଦେଇ ଚାଲ, ବାକି ଯାହା ହେବା କଥା ଆପେ ଆପେ ହେବ। ଅତଏବ କର୍ମଯୋଗୀ ଯେତେବେଳେ କର୍ମ କରେ ସେତେବେଳେ ତାର ଭିତରେ ଏ ନିତ୍ୟାନିତ୍ୟ ବସ୍ତୁ ବିବେକ ଜ୍ଞାନଟା ଆପେ ଉତ୍ପନ୍ନ ହୁଏ। ସନ୍ନ୍ୟାସୀକି ଯୋଉଟା ପୂର୍ବରୁ ଶିକ୍ଷା କରିଯିବାକୁ ହେଇଥିଲା, ତେଣୁ ସେ ସତ ବସ୍ତୁ କ'ଣ ଅସତ ବସ୍ତୁ କ'ଣ ଏଥିଟାକୁ ବାରି ପାରିଲା। କର୍ମ କରୁ କରୁ କେତେବେଳେ ବାରି ପାରିଲା, ତା ଚିତ୍ତ ଯେତେବେଳେ ଟିକେ ବିଶୁଦ୍ଧ ହେଇ ଶୁଦ୍ଧ ହେଇ ଆସିବ, ଚିତ୍ତ ଶୁଦ୍ଧି କହନ୍ତିନି କି, କର୍ମ କରୁ କରୁ ଆପେ ଚିତ୍ତ ଶୁଦ୍ଧ ହୁଏ। କାରଣ ବହୁ ଆଲୋଚନା ହେଇଛି ଆମ ପୂର୍ବରୁ, ବହୁବାର ଆଲୋଚନା ହେଇଛି, ତ ଚିତ୍ତ ଶୁଦ୍ଧ ହେଲା ପରେ ତାକୁ ନିତ୍ୟ ଅନିତ୍ୟ ଦୁଇଟା ଅଲଗା ବୋଧ ହେଇଯିବ। ଯେମିତି ବର୍ତ୍ତମାନ ଆମକୁ ଗୋଟେ ବୋଧ ହଉନି, କାହିଁକି ଆମକୁ ଗୋଟେ ବୋଧ ହଉନି କି? ଚିତ୍ତ ତ ଏକ ଅଶୁଦ୍ଧ, ଅଶୁଦ୍ଧ ଚିତ୍ତ ଆମର କ'ଣ ହଉଛି ନା, ଅଶୁଦ୍ଧ ଚିତ୍ତରେ ନିତ୍ୟ ବସ୍ତୁର କ'ଣ ପୁରା ଭୁଲିଯାଏ। ନିତ୍ୟ ବସ୍ତୁ ବୋଲି ଗୋଟେ ଅଛି, ପୁରା ଭୁଲି ଯାଇଛୁ। ଆଉ ଆମର କ'ଣ ଧାରଣା ଯେତେ ହେଇଛି, ଅନିତ୍ୟ ବସ୍ତୁ ଗୁଡାକ ଏଗୁଡାକ ହିଁ ଆମକୁ ନିତ୍ୟ ବୋଲି ବୋଧ ହଉଛି। କେବେ ହେଲା ଆମ ମନରେ ଚିନ୍ତା ଆସୁନି ମୁଁ ଦିନେ ମରିଯିବି, ଏ ଦିନ ଧନ ଦିନେ କ୍ଷୟ ହେଇଯିବ, ଏ ଯୌବନ ଦିନେ ଚାଲିଯିବ, ଏ ବଳ ପୌରୁଷ ସବୁଦିନ ରହିବନି, ଏଇଟା ଚିନ୍ତା ଆମର କେବେ ହେଲେ ଆସିନି। ଏତକ ପଳେଇ ଆସିଲେ ଆମର ବିବେକ ଜାତ ହେଇଯିବ, ଏତକ ପଳେଇ ଆସିଲେ ଆମର ବିବେକ ଜାତ ହେଇଯିବ, ଜ୍ଞାନ ଉଦୟ ହେଇଯିବ। ଏଇଭଳିଆ ଗୋଟେ ଜିନିଷ, ଅନିତ୍ୟ ଅସତ ବସ୍ତୁ ଗୁଡ଼ିକୁ ନିତ୍ୟ ଆଉ ସତ ବୋଲିକିରି ଆମେ ଭାବି ପକେଇଛୁ, ଏଇଟା ହଉଛି ମାୟାର କାର୍ଯ୍ୟ। ଭୟଂ ଦ୍ୱିତୀୟ ସ୍ୟାତ ଇଶାତ ଅପେତସ୍ୟ ବିପର୍ଯ୍ୟୟ ଶ୍ରୁତି ତନ୍ମାୟୟାତ ବୁଧ ଆବଶ୍ୟକ ତମେ ଇତ୍ୟାଦି ଲମ୍ବା ଶ୍ଳୋକ ଭାଗବତଙ୍କର। କ'ଣ ହେଇଛି ଆମର ଅବସ୍ଥା, ନା ଦ୍ୱିତୀୟ ଅଭିନିବେଶ ହେଇଯାଇଛି। ଦ୍ୱିତୀୟ ବସ୍ତୁଟା କ'ଣ ହ, ନା ଦୁଇଟା ଜିନିଷ ତ ହଉ, ଗୋଟେ ନିତ୍ୟ ଗୋଟେ ଅନିତ୍ୟ ହଉ, ଏକ ନମ୍ବର ଟି ହେଲା ନିତ୍ୟ, ଦୁଇ ନମ୍ବରଟା ହେଲା ଅନିତ୍ୟ ଅସତ। ଆମର ଅସତ ଦୁଇ ନମ୍ବର ବସ୍ତୁ ଅସତ ଅନିତ୍ୟ ଜଗତରେ ଅଭିନିବେଶ ବୋଲି ଆସିଛି, ଅଭିନିବେଶ ଭୟଂ ଦ୍ୱିତୀୟାଭିନିବେଶ ସତ। ଭୟ ସଦରକୁ ଛାଡ଼ି ଦିଅନ୍ତୁ, ଏଠି ଲଗାନ୍ତୁନି, ଏଟା ଅନ୍ୟ ଉଦ୍ଦେଶ୍ୟରେ କୁହାଯାଇଛି, ଏଇଥିରୁ ଭୟ ଉତ୍ପନ୍ନ ହଉଛି ବୋଲି ଛାଡ଼ନ୍ତୁ, ସେଟା ଛାଡ଼ିଦେବେ। ସେଠି କବିଙ୍କି ପଚାରିଛନ୍ତି ଭୟ କାହିଁକି ହଉଛି ମଣିଷର, ଯାହା ହଉ ନା ଦ୍ୱିତୀୟ ଅଭିନିବେଶରୁ ଦ୍ୱିତୀୟ ବସ୍ତୁ କ'ଣ ଅସତ ବସ୍ତୁ, ତାହେଲେ ସତ ବସ୍ତୁରେ କାହିଁ ଅଭିନିବେଶ ହଉନି, ନା ଏ ସାତ ଅପେତ ସତ ବସ୍ତୁରୁ ତୁମେ ଦୂରେଇ ଯାଇଛ, ଭୁଲି ଯାଇଛ, ଅଭିନିବେଶ କ'ଣ ଆସିବ, ସେଟା ଅଛି ବୋଲି ଗୋଟେ ତ ତମର ଧାରଣାକୁ ଆସୁନି, ତୋର ଅବବୋଧ ହଉନି, ଆତ୍ମାଙ୍କୁ ଛୁଉନି। ଜଗନ୍ନାଥଙ୍କୁ ଦେଖିଲେ ମଧ୍ୟ ଦାରୁ କାଠ ଖତରା ଉଇ ଲାଗିଗଲେ ଏଗୁଡ଼ାକ ଆମର ବୋଧ ହଉଛି, ଏଟା କ'ଣ ନିତ୍ୟ ବସ୍ତୁ ଜ୍ଞାନ, ଯାହା ହଉ ଇଶାତ ଅପେତସ୍ୟ, ଇଶାତ ପରମେଶ୍ୱରଙ୍କ ଠାରୁ ଅପେତ ବୌଦ୍ଧିକ ସ୍ତରରେ ମାନସିକ ସ୍ତରରେ ତୁମେ ଦୂରେଇ ଯାଇଛ,
ଭୁଲି ଯାଇଛ। କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ତେନ ସଂସାର ଦୁଃଖ। ଚେତନ ଚେତନ କେତେ ଥର ଆମର ଆଲୋଚନା ହେଇଛି ନୁହେଁ କି? କଣ ଆମ ଅବସ୍ଥା? କଭୁ ସ୍ୱରକେ ଉଠାୟ, କଭୁ ନରକେ ଡୁବାୟ, ଦଣ୍ଡ୍ୟ ଜହ୍ନେ ରାଜା ଜହ୍ନେ ନଦୀ ଜଳିତେ ଚୁବାୟ। ଗୋଟେ ଚୋର ଧରା ପଡ଼ିଥିଲା, ରାଜା ଆଦେଶ କଲେ ୟାକୁ 100 ଥର ପାଣିରେ ବୁଡ଼େଇକିରି ଉଠା, ଏ ଛାଡ଼ିଯେ, ଏଟା ତ ଆମେ ଦଣ୍ଡ। ନୌକାରେ ତାକୁ ନେଇଗଲେ, ପୋଖରୀ ମଝି କି ହ୍ରଦ ମଝି କି ସମୁଦ୍ର ମଝି କି ତା ବେକରେ ଯୋଉ ଉଠେଇ ବାନ୍ଧିଲେ ବୁଡ଼େଇଲେ, 2 ମିନିଟ୍ ପରେ ସେ ବୁଡ଼ୁ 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 ହେଇକିରି ପ୍ରାଣନ୍ଦ ଅବସ୍ଥା ହେଲେ ତାକୁ ଟେକିଦେଲେ ଉପରୁ, 4-6 ନିଶ୍ୱାସ ବାହାରିଲା ପରେ ଦ୍ୱିତୀୟ ଥର ବୁଡ଼େଇଲେ, 100 ଥର ବୁଡ଼େଇଲେ ଛାଡ଼ିଦେଲେ ଯା। ଦଣ୍ଡ ତ ଆଉ ସେଇଭଳିଆ ମାୟା ଆମକୁ ଦଣ୍ଡ ଦଉଛି ଆଉ, କଣ ଦଣ୍ଡ ଦଉଛି? କବୁ ସ୍ୱରକେ ଉଠାଏ, କବୁ ନରକ ଡୁବାଏ, ଆଉ କେତେବେଳେ ଭଲ କାମ କରେଇ ଦଉଛି, କେତେବେଳେ ମନ୍ଦ କାମ କରେଇ ଦଉଛି, କେତେବେଳେ ସୁଖ ଦେଇ ପକଉଛି, କେତେବେଳେ ଦୁଃଖ ଦେଇ ପକଉଛି, ଏତିକି ତ ଆଉ କଣ ଅଛି କି ଆମର ନୁହଁ ଆଉ। କାହିଁକି ପଚାରୁଛନ୍ତି ସନାତନ ଗୋସ୍ୱାମୀ ପଚାରୁଛନ୍ତି କାହିଁକୁ? ମହାପ୍ରଭୁଙ୍କୁ। କୋନାମେ କେନାମାଏ ଯାରେ ତାପତ୍ରୟ, ମୁଁ କିଏ ଆଉ ମତେ କାହିଁକି ଦଣ୍ଡ ଦିଆହଉଛି, ମତେ କାହିଁକି ଦୁଃଖ ଦିଆହଉଛି, ମୁଁ କଣ ଭୁଲ କଲି? ସେଇଠି କହିଛନ୍ତି ତୁମର ଗୋଟିଏ ଭୁଲ ଅଛି, କଣ ସବୁ ଭୁଲ? ତମେ ଈଶ୍ୱରଙ୍କୁ ଭୁଲିଗଲ, କୃଷ୍ଣ ଭୁଲି ସେହି ଯିବ ଅନାଦି ବୋଲି ମୁଖ, ତମେ ଭଗବାନଙ୍କୁ ଭୁଲି ଯାଇଛ। ହରିସ୍ମରଣ କର, ଏଇଟା ସେ ଶ୍ଳୋକରେ ଅଛି କବିଙ୍କର, ଭୟଂ ଦ୍ୱିତୀୟ ଆୟୁର୍ବେଦ ତନ୍ମାୟା ତୁ ବୁଦ୍ଧ ଆ ଭଜେ ତମ ସତ୍ୟକ ଇସମ ଗୁରୁଦେବ ତତ୍ଵା। ଗୁରୁଦେବଙ୍କ ପାଦପଦ୍ମରେ ଆଶ୍ରୟ କରି ସତ୍ଵଗୁଣର ଅଭ୍ୟାସ ଦ୍ୱାରା ପୁଣି ଈଶ୍ୱରଙ୍କୁ ସ୍ମରଣ କଲେ ମାୟାର ମୁକ୍ତ ହେଇ ତୁମେ ପୁଣି ଫେରି ଆସିବ, ଏହା କହିଛନ୍ତି ସେ। ଗୋଟିଏ ଶ୍ଳୋକ ଭାଗବତ ତ ଗୋଟିଏ ଶ୍ଳୋକରେ ସବୁ ସାରିଦେଇଛନ୍ତି, ଗଲା। ଅତଏବ ଏଇ ଦ୍ୱିତୀୟ ବସ୍ତୁରେ ଅଭିନିବେଶ ଆସିଯାଇଛି, ଆମେ ଭୁଲି ଯାଇଛେ। କର୍ମ କରୁ କରୁ ଯେତେବେଳେ ଚିତ୍ତ ଶୁଦ୍ଧି ହେଇଯିବ, କାହିଁକି ନା କର୍ମଟା ଈଶ୍ୱରଙ୍କ ବିଚର୍ଷ କରା ହଉଛି, ଆଉ ଯୋଉ କର୍ମ ଦିଆ ହେଇଛି ସେ କର୍ମ ଭିତରେ କଣ ଅଛି? ଆଦ୍ୟ ମଧ୍ୟ ଚ ପ୍ରାନ୍ତେ ଚ ହରି ହି ସର୍ବତ୍ର ଜିଅତେ। ଯୋଉ ବୈଦିକ କର୍ମ ଗୁଡିକ କରାହେଇଛି ସେଟା ଆରମ୍ଭରୁ ଶୁକ୍ଳାମ୍ବର ଧର ବିଷ୍ଣୁ ଆଚମନ ହୁଁ ବିଷ୍ଣୁ ହୁଁ ବିଷ୍ଣୁ ହୁଁ ବିଷ୍ଣୁ ପ୍ରଥମ କାର୍ଯ୍ୟ ଶୁଦ୍ଧ ଶୌଚ ନିର୍ମଳ ଏବଂ ଅମୁକ ଦେବତା ସ୍ୱାହା ଅମୁକ ଦେବତା ସ୍ୱାହା ଭଗବାନଙ୍କର ନାମ ଗୁନ୍ଥା ହେଇକିରି ଥୁଆ ହେଇଛି କର୍ମ ଭିତରେ, ବୈଦିକ କର୍ମ ଭିତରେ ଭଗବାନଙ୍କ ନାମ ଗୁନ୍ଥା ହେଇ ଥୁଆ ହେଇଛି, ସେଟା ଔଷଧ ଭଳିଆ କାମ କରୁଛି। ଆମେ ଆମର କର୍ମ କରି ଚାଲିଛେ, କିନ୍ତୁ ମୁହଁରୁ ଯୋଉ ଭଗବାନଙ୍କ ନାମ ବାହାରୁଛି, ତାଙ୍କ ରୂପ ବର୍ଣ୍ଣନା ଅଛି, ତା ଭିତରେ ଧ୍ୟାନ ଅଛି ନାଇଁ କି? ଧ୍ୟାନ ମନ୍ତ୍ର ଅଛି, ଅଙ୍ଗ ଶୁଦ୍ଧି କର ଶୁଦ୍ଧି ଅଛି, ଏଗୁଡାକ ଭିତରେ ସବୁ ଔଷଧ ଭଳିଆ ଗୋପନରେ ଦେଲା ଭଳିଆ ଲୁଚେଇକିରି ବେଦ ଦେଇଛନ୍ତି, ତା ଦ୍ୱାରା ଚିତ୍ର ଶୁଦ୍ଧ ହେଉଛି। ଶୁଦ୍ଧ ଚିତ୍ତ ହେଲେ ନିତ୍ୟ ଅନିତ୍ୟ ବସ୍ତୁ ବିବେକ ଆସିଗଲା କାହାର କର୍ମ ଯୋଗୀର। ଧୀରେ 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 ସେ ବୁଝିଗଲା ଯେ ଏଗୁଡ଼ାକ ଅସାର, ଏଗୁଡ଼ିକ ସାର, ଏଇଟା ଦୁଃଖଦାୟୀ, ଏଇଟା ଆନନ୍ଦଦାୟୀ, ଏଇଟା ଅନିତ୍ୟ, ଏଇଟା ନିତ୍ୟ, ଏଗୁଡ଼ାକ ଅସତ୍ ମତେ କୁପଥକୁ ଟାଣି ନବ, ଏଗୁଡ଼ିକ ସତ୍ ମତେ ଧୀରେ ଧୀରେ ଉର୍ଦ୍ଧ୍ୱ ଗତି ପ୍ରଦାନ କରିବ। କର୍ମ ଦ୍ୱାରା ଚିତ୍ତ ଶୁଦ୍ଧ ହେଲା, ଚିତ୍ତ ଶୁଦ୍ଧ ହେଲେ ଜ୍ଞାନ ଆସିଗଲା, ଏଇ ଜ୍ଞାନ ଯେତେବେଳେ ଆସିଲା ଧୀରେ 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 ସେ ସଂସାର ଆଡୁ ସଂସାର କର୍ମରୁ ନିବୃତ୍ତ ହେଇ ହେଇ ଧୀରେ ଧୀରେ ଜାଣିବା କଥା, ଯୋଉଟା ଭଲ ଦୁଶିବ ଆମେ ସିଆଡ଼କୁ ସେଆଡ଼କୁ ଟାଣି ହେଇଯିବ, ଯୋଉଟା ମନ୍ଦ ଦୁଶିବ ତାଠୁ ଦୂରେଇ ଦୂରେଇ ଯିବ। ଆଉ ଯେତେବେଳେ ସଂସାର ଏଇ କର୍ମକ୍ଷେତ୍ର ତାକୁ ଅସାର ବୋଧ ହେଲା, ଗୋଟା ଅସତ ବୋଲି ଜାଣିପାରିଲା, ଗୋଟା ଦୁଃଖଦାୟୀ ବୋଲି ଜାଣିପାରିଲା, ଯୋଉଟା ବର୍ତ୍ତମାନ ଆମେ ଜାଣିପାରୁନେ ଚିତ୍ତ ଶୁଦ୍ଧ ହେଇନି ବୋଲି, କର୍ମ କରିକରି ତାର ଚିତ୍ତ ଶୁଦ୍ଧ ହେବାର ସେଇଟା ଜାଣିପାରିଲା କର୍ମଯୋଗୀ, ଧୀରେ ଧୀରେ ତାର ଅସତ ଜାଗତିକ କର୍ମ ଗୁଡ଼ିକ କମି କମିଗଲା, ପାରମାର୍ଥିକ କର୍ମ ଗୁଡ଼ିକ ବଢି ବଢିଗଲା, ପରିଶେଷରେ କେବଳ ବୁଦ୍ଧିଆ, କେବଳ ମାନସା, କେବଳ ଇନ୍ଦ୍ରିୟ, କେବଳ କାୟନ କର୍ମ ଗୁଡ଼ିକ କଲା। କି କର୍ମ? ପାରମାର୍ଥିକ କର୍ମ କଲା, ଖାଲି ସବୁ ଆଲୋଚନା କରିଛେ, ଖାଲି ପରଦିନ 2 ଦିନ 3 ଦିନ ଘାଣ୍ଟୁଛେ, ଏତକ ଏ ଗୋଟିଏ ଜିନିଷ ତ ଘାଣ୍ଟୁଛେ,
ପଶୁଟିକେ ଭିତରକୁ କଲା। ସେ କଥା ଭଗବାନ ଏ ଶ୍ଳୋକରେ କହୁଛନ୍ତି, କାଏନ ମନସା ବୁଦ୍ଧିଆ, କାଏନ ମନସା ବୁଦ୍ଧିଆ ଇମଳୈରିନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ବନ୍ତି। ତ୍ୟକ୍ତ୍ୱା ସଂଗା ସଂଗମ ତ୍ୟକ୍ତ୍ୱା ତ୍ୱଶୁଦ୍ଧୟେ, ସଂଗମିତ ଫଳ କାମନା ତ୍ୟାଗ କରି ଯୋଗମାନେ କର୍ମ କରନ୍ତି। ଏଠି ଗୋଟିଏ ଜିନିଷ ଭଗବାନ କ'ଣ ଦେଇଦେଇ ପଳେଇଲେ ଯେ ଆମେ ଗୋଟେ ଅଡୁଆରେ ପଡ଼ିଛି, ଏଟା କ'ଣ ସେଟା କିଛି ବୁଝି ହେଉନି। ଏଠି ଭଗବାନ କହିଲେ ଆତ୍ମଶୁଦ୍ଧୟେ, ଆତ୍ମଶୁଦ୍ଧୟେ ସଂଗମ ତ୍ୟକ୍ତ୍ୱା ଆତ୍ମଶୁଦ୍ଧୟେ, ଆତ୍ମଶୁଦ୍ଧି ନିମନ୍ତେ ପରମାର୍ଥ କର୍ମ କରେ। ଏ ପର୍ଯ୍ୟନ୍ତ ବୈଦିକ କର୍ମାନୁଷ୍ଠାନ କରୁଥିଲା, ଚିତ୍ତ ଶୁଦ୍ଧି ନିମନ୍ତେ କରୁଥିଲା, ଚିତ୍ତ ଶୁଦ୍ଧ ହୋଇଗଲା। ଚିତ୍ତ ଶୁଦ୍ଧ ହୋଇଯିବାରୁ ସତ ଅସତ ଜ୍ଞାନ ଆସିଗଲା, ଅସତ ଗୁଡିକ ତ୍ୟାଗ କରିକିରି ସତ ପରମାର୍ଥ ଚିନ୍ତନ ମାନସିକ ସ୍ତରରେ ଧ୍ୟାନ ଈଶ୍ୱର ଚିନ୍ତନ ଲୀଳା ଚିନ୍ତନ ବୌଦ୍ଧିକ ସ୍ତରରେ ଚିନ୍ତନଟା ନି ସମୀକ୍ଷା, ଚିନ୍ତନଟା ମନର କାର୍ଯ୍ୟ, ଚିନ୍ତନଟା ମନର କାର୍ଯ୍ୟ, ମନନ କାର୍ଯ୍ୟ, ବୁଦ୍ଧିର କେବଳ ବିଚାର ନିର୍ଣ୍ଣୟ ନିଷ୍ପତ୍ତି ନିଶ୍ଚୟାତ୍ମିକା ଅନ୍ତଃକରଣ ବୃତ୍ତି କି ବୁଦ୍ଧି କୁହାଯାଏ। ଯାହା ହଉ ଏସବୁଗୁଡିକ ବୁଦ୍ଧିର କାର୍ଯ୍ୟ, କେବଳ ବୁଦ୍ଧିଆ ଭଗବାନଙ୍କର ସ୍ୱରୂପ ମହିମା ଗୁଣ ଲୀଳା ଏଗୁଡ଼ିକର ନିର୍ଣ୍ଣୟ, ବୌଦ୍ଧିକ କାର୍ଯ୍ୟ ଧ୍ୟାନାଦି ମାନସିକ କାର୍ଯ୍ୟ ଜପ ତପଠୁ ଆରମ୍ଭ କରିକି ଦର୍ଶନ ଗମନ ଇତ୍ୟାଦି ପ୍ରଣାମ ପ୍ରଦକ୍ଷିଣ ସବୁ ଆଲୋଚନା କରିଛେ, ଏଗୁଡ଼ିକ ଇନ୍ଦ୍ରିୟଗତ କାର୍ଯ୍ୟ। ବାକି ସେବା ପୂଜା ଇତ୍ୟାଦି ସ୍ନାନ ଶୌଚ ସବୁ ଭଗବାନଙ୍କ ଉଦ୍ଦେଶ୍ୟରେ ଏଗୁଡ଼ା ଶାରୀରିକ କାର୍ଯ୍ୟ, କେବଳ ପରମାର୍ଥ କାର୍ଯ୍ୟ ଏଗୁଡ଼ା କରୁଛି। ଆଉ ସେ ଯୋଉ ଜାଗତିକ କାର୍ଯ୍ୟ ଜାଗ ଯଜ୍ଞ ଦାନ ତୀର୍ଥ ତପ ଏଗୁଡ଼ିକ ସବୁ ରହିଗଲାଣି, ପରୋପକାର ସେବା ଏଗୁଡ଼ିକ ସବୁ ରହିଗଲାଣି, ବନ୍ଦ ହେଇଗଲାଣି। କୋଉଦିନଠୁ ଯୋଉଦିନ ତାର ଚିତ୍ତ ଶୁଦ୍ଧି ହେଇଗଲା ଜାଗତିକ କର୍ମ ଗୁଡିକ ବନ୍ଦ କରିଛି, କ'ଣ ଈଶ୍ୱର କର୍ମ ଲାଗିଛି। ହେଲେ ଏଠି ଯୋଉ ଆତ୍ମଶୁଦ୍ଧ ହେଉ ବୋଲି ଭଗବାନ କହିଲେ, ଏଇ କର୍ମ ଗୁଡାକ କେବଳ ମନ ଦ୍ୱାରା ବୁଦ୍ଧି ଦ୍ୱାରା ଶରୀର ଦ୍ୱାରା ଇନ୍ଦ୍ର ଦ୍ୱାରା ଯୋଉ କର୍ମ ଗୁଡାକ କରୁଛି ଆତ୍ମଶୁଦ୍ଧି ନିମନ୍ତେ। ପ୍ରାୟଶଃ ଦେଖାଯାଉଛି ଏଠି ଆତ୍ମଶୁଦ୍ଧି କହିଲେ ଚିତ୍ତ ଶୁଦ୍ଧି ବୋଲି ଟୀକାକାର ମାନେ ଲେଖିଛନ୍ତି, କେତେକ ବଡ଼ ବଡ଼ ଟୀକାକାର ଆତ୍ମଶୁଦ୍ଧି ବୋଲି ଚିତ୍ତ ଶୁଦ୍ଧି, ଆତ୍ମଶୁଦ୍ଧି ବୋଲି ଚିତ୍ତ ଶୁଦ୍ଧି ବୋଲିକି ଟୀକାରେ ଦେଉଛନ୍ତି। ହେଲେ ଆତ୍ମଶୁଦ୍ଧି ଯାହା ଚିତ୍ତ ଶୁଦ୍ଧି ତାହା, କିନ୍ତୁ ଟିକେ ବିଚାର କଲେ ସଂଶୟ ଆସୁଛି ଯେ ତାର କ'ଣ ଚିତ୍ତ ଶୁଦ୍ଧ ଏପର୍ଯ୍ୟନ୍ତ ହେଇନାହିଁ କି। ଆତ୍ମଶୁଦ୍ଧ ହେ କହିଲେ ଯଦି ଆମେ କହିବା ଚିତ୍ତ ଶୁଦ୍ଧ ହେ, ୟା ଟିକାରେ ଦେଉଛନ୍ତି ଏଇଟା ଚିତ୍ତ ଶୁଦ୍ଧ ହେ, ତାହେଲେ ଚିତ୍ତ ଶୁଦ୍ଧି ଯା ତ ତାର ହେଇଗଲାଣି ବୋଲି ତ ସେ ସତ ଅସତ ବାରି ଅସତକୁ ତ୍ୟାଗ କରି ସତକର୍ମ ଗୁଡା କରୁଛି, ପରମାର୍ଥ କର୍ମ ଗୁଡା କରୁଛି, କେବଳ ଭଜନ ଶ୍ରବଣ କୀର୍ତ୍ତନ ଆଦି କର୍ମ ଗୁଡା କରୁଛି। କ'ଣ ବୁଝିହେଲା କି ଯାହା ପର୍ଯ୍ୟନ୍ତ ଆମେ ଆଲୋଚନା ହେଲେ ଚିତ୍ତ ଶୁଦ୍ଧି ନ ହୋଇଥିଲେ କ'ଣ ଏମିତି ସେ କରିପାରନ୍ତା କି, ଯେ ଆମେ ଯେମିତି ଘାଣ୍ଟି ହଉଛେ ଧନ ଲୋଭ ଭୋଗ ବିଳାସ ପ୍ରତିଷ୍ଠାରେ, ସେମିତି ସେଇଥିପାଇଁ କର୍ମ କରନ୍ତା ଚିତ୍ତ ଶୁଦ୍ଧି ନ ହେଇଥିଲେ। ସେଇଗୁଡ଼ାକ ଛାଡ଼ି ଦେଇଥିଲେ ତେଣୁ କେବଳ ପରମାର୍ଥ ଭଜନ ସାଧନ କର୍ମ କରୁଛି, ଶ୍ରବଣ କୀର୍ତ୍ତନ ଆଦି କର୍ମ କରୁଛି, ତାହେଲେ ନିଶ୍ଚୟ ତାର ଚିତ୍ତ ଶୁଦ୍ଧି ହେଇଛି। ଅଥଚ ଟୀକାକାର ମାନେ କହୁଛନ୍ତି ଯେ ଏଇ ଆତ୍ମଶୁଦ୍ଧିଟା କହିଲେ ଏଇଟା ଚିତ୍ତ ଶୁଦ୍ଧି, ଏହା କହୁଛନ୍ତି। ହେଲେ ଆମକୁ ବଡ଼ ସନ୍ଦେହ ଲାଗୁଛି, ଆଜ୍ଞା ତାର ତ ଚିତ୍ତ ଶୁଦ୍ଧି ହେଇଗଲାଣି, ମୁଁ କହୁଛି ଶୁଣ, ସେମାନେ ଟୀକାକାର ଆଜ୍ଞା ତାକୁ ଲଙ୍ଘନ କରିବାର ପ୍ରଶ୍ନ ଉଠୁନି, ସିଏ ଆମର ପ୍ରଥମର ଦର୍ଶକ, ତାଙ୍କ ଉପରେ କହିବାକୁ ଆମେ କିଏ। ରାମଚରିତ ମାନସରୁ ଗୋଟିଏ କଥା ମାନେ ବଢ଼ିଯାଉଛି, କାକଭୂଷଣରେ ଯେତେବେଳେ ବୁଲି ବୁଲି ବ୍ରାହ୍ମଣ ରୂପରେ, ସେତେବେଳେ କାକ ହେଇନାହାନ୍ତି, ବ୍ରାହ୍ମଣ ଭାବରେ ଅଛନ୍ତି, ବ୍ରାହ୍ମଣ ଜନ୍ମରେ ଅଛନ୍ତି, ପୂର୍ବ ଜନ୍ମଟା
କାକ ହବାର ପୂର୍ବବର୍ତ୍ତୀ ଜନ୍ମଟା ସେଇ ଦେହଟା ତ ବ୍ରାହ୍ମଣ ଯାଇ ପହଞ୍ଚିଲେ ଲୋମ ସମୁନିଙ୍କ ପାଖରେ, ଆଜ୍ଞା ମତେ ଟିକେ ଭଗବାନଙ୍କ କଥା କହନ୍ତୁ, ଆଜ୍ଞା ମତେ ଟିକେ ଭଗବାନଙ୍କ କହିଲେ ଶୁଣ ବସେ ସେଠି ଭଗବାନଙ୍କ କଥା ଶୁଣିବାକୁ ଆସିଛି କହିବେନି କି କହିଲେ ପ୍ରବଳ ପ୍ରଭାବରେ ବତେଇଲେ ଏଇ ଉପନିଷଦର ଜ୍ଞାନ ମାର୍ଗର ଖାଲି ବ୍ରହ୍ମ ଭ୍ରମ ଜିନିଷ ଗୁଡାକ ସବୁ କହିଲେ, ମାୟା ଭ୍ରମ ଏମିତି ସେମିତି ହେଇଛି ସେମିତି ଗୁଡାକ ସବୁ ବତେଇଲେ, ଏ ଶୁଣିଲେ ଘରେ ହେଲେ ମହାପୁରୁ ବସେ ମହାପୁରୁ ଆଉ ମତେ ଟିକେ ସାକାର ମୂର୍ତ୍ତି କଥା କହନ୍ତୁ, ରାମ କୃଷ୍ଣ ନୃସିଂହ ୟାଙ୍କର ଲୀଳା କଥା କହନ୍ତୁ, ରାମ ଶୁଣ ଫେର ଆରମ୍ଭ କଲେ ଆଜ୍ଞା ସେ ବ୍ରହ୍ମ ବିଚାର ଉପନିଷଦର ବିବାହ ଆରମ୍ଭ ବହୁତ ଘଣ୍ଟେ ଅଧ ଘଣ୍ଟେ ଶୁଣିଲେ ଶୁଣିଲେ ଆଜ୍ଞା ମତେ ଗୁଡା କିଛି ବୁଝୁନି ଆଜ୍ଞା, ମତେ ଟିକେ ସାକାର ତତ୍ତ୍ୱ କଥା କହ, ହଁ ହଁ ଭଲ କଥା କହିଛୁ ଶୁଣୁ ଶୁଣୁ ଫେର ସେଗୁଡା ଆରମ୍ଭ କଲେ ଫେର ସେଗୁଡା କଥା ଶୁଣ ଏମିତି ଦୁଇ ଥର ତିନି ଥର ଚାରି ଥର ପାଞ୍ଚ ଥର ଗଲା, ଥରେ ସେଠୁ କହିଲେ ଆଜ୍ଞା ମୁଁ ପୁରା କହୁଛି ମତେ ନିରାକାର କଥା ମତେ ଶୁଣୁନି ମତେ ସାକାର କଥା କହନ୍ତୁ ବୋଲିକିରି ଏଗୁଡା କଥା ମତେ ବାରମ୍ବାର ଆ ଶୁଣୁନୁ ଗୋଟେ କଣ କୁହା ଭଳିଆ କାହା କାହା ହଉଛି ମଧ୍ୟ କାହା କହିଯା ଗୋଟେ କୁହା ଭଳିଆ କାହୁ କାହୁ ହଉଛି ତୁ ମନ ଯେ ଶୁଣିବୁ ମୁଁ କଣ କହୁଛି ଆଜ୍ଞା ସେ ଲୋମ ସମନି ଆଜ୍ଞା ସାଙ୍ଗେ ସାଙ୍ଗେ କୁଆଟିଏ ହେଇଗଲେ କାକ ହେଇଯାଉଛନ୍ତି କହିଲେ କୁଆଟିଏ ହେଇଗଲେ ମୁଣ୍ଡିଆଟିଏ ମାରିଲେ ଉଡ଼ିକିରି ପଳେଇଲେ ଏ ଯେ ପରୀକ୍ଷାଟା ସରିଗଲା ଗୁରୁର ଶିଷ୍ୟ ପ୍ରତି ଜାଣି ପକେଇଲେ ଏଟା ଯୋଗ୍ୟ ଲୋମ ସମନି ଜାଣି ପକେଇଲେ ଯୋଗ୍ୟ ରେ କୁଆ ଏ କାକ ଇଆଡ଼ା ଚଣ୍ଡାଳ ଇଆଡ଼ା ଲୋମ ସୁମନିର ବାକ୍ୟ ଆଉ ଦେବତା ବୋଲି ପଳେଇ ଆସିବ ତା ବାକ୍ୟକୁ କିଏ ଲଙ୍ଘନ କରିବ ଲୋମ ସୁମନି ସେମାନଙ୍କର ବାଣୀର ସେଭଳିଆ ପ୍ରଭାବ ଥିଲା ନା ଆଉ ବୀର୍ଯ୍ୟବନ୍ତ ବାଣୀ ଆଉ ପଶିଯିବ ହୃଦୟ ଭିତରକୁ ଆସିଲେ ଫେର ମଣ୍ଡିଆ ଆସିଲେ ହଁ ଗାଧୋଇଛୁ ହଁ ଆଜ୍ଞା ମଣିଷ ହେଇଥିଲା ବେଳେ ଗାଧୋଇଥିଲି ଏବେ ତ କାକ ହେଇଗଲାଣି ଓ ଦେହଟା ବଦଳି ଗଲା ନାଇଁ ଯା ଆଉ ଥରେ ଗାଧୋଇକିରି ଯାଇ ଗାଧୋଇକିରି ଏଠି ବ ଦେଖା ତ କାନ ଆଡ଼କୁ ଦେଖା ବତେଇଦେଲେ ତାକୁ ରାମ ଶୁଣୁ ବାଳକ ରାମର ଉପାସନା କରିବୁ ଗଲା ତାକୁ ଇଷ୍ଟ ଦେବ କରି ଗ୍ରହଣ କଲେ ଆଉ ଇଷ୍ଟ ଦେବ ମମ ବାଳକ ରାମ ସୁଭାବ ସକୃତି ସତ କାମ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ରାମଙ୍କୁ ସେ ତାଙ୍କର ଇଷ୍ଟ ଦେବତା ତାକୁ ଉପାସନା କରି ତାର ଧ୍ୟାନ ମନ୍ତ୍ର ଉପାସନା ସବୁ ବତେଇ ଦେଲେ ଯା କୃତାର୍ଥ ହେଇଗଲେ ଯେ ଏତେ କ'ଣ ଲୋକ ସେମାନେ ପଛେ ବତେଇଲେ ସେତେବେଳେ ତ ଦଶ ଥର ପଚାରି ଥିଲା କାହିଁ କହିପାରୁନଥିଲେ ତେଣୁ କହି ହେବନି ଏମାନେ ଏ ମହାତ୍ମା ମହାପୁରୁଷ ମାନଙ୍କ କଥା ଆମକୁ ଆଖି ବୁଝି ମାନିବାକୁ ହେବ ଆମ ବୁଦ୍ଧି ଘଟାଇ ଯାଉଛି ଚଳିବନି କ'ଣ ପାଇଁ ସେ କହୁଛନ୍ତି କ'ଣ ତା ଭିତରେ ଅଛି ତୁ ଖୋଳି ବାହାର କରେ ଏମିତି କେତେକ ଜିନିଷ ଅଛି ଯୋଉଟା ଭାଷାରେ ବ୍ୟକ୍ତ ହେବନି କିନ୍ତୁ ସେମାନେ ଡାଇରେକ୍ସନ ଦେଇ ଦେଉଛନ୍ତି ଦିଗଦର୍ଶନ ଦେଇ ଦେଉଛନ୍ତି ଯିଏ ତା ଭିତରୁ ପଶିକିରି ଦରାଣିକିରି ଖୋଲି ବାହାର କରିଲା ପାଉ ଯିଏ ନ ପାଇପାରିଲା ସେଆଡ଼କୁ ନ ଯାଇପାରିଲା ହଁ ଚିତ୍ତ ସୁବିଧା ଆଉ ଆଜ୍ଞା କହୁଛନ୍ତି ଆଉ ଠିକ ଅଛି ଯାଉ ସେଥିରେ ନେଇକିରି ଯାଉ କୁଆଡ଼େ ଯିବ ଫେରେ ଆଉ ଥରେ କୁଜନ ମାନେ ବାହାରିବନି ବି ସେ କଣ ବୁଝିପାରିବ ଏଇଭଳିଆ ସେମାନଙ୍କର ଆମ ସନାତନ ଶାସ୍ତ୍ର କାହିଁକି ନା କେତେ ଗୁଡ଼ିଏ ଜିନିଷ ଅଛି ଭାଷାଗତ ଆଉ କେତେ ଜିନିଷ ଅଛି ଯୋଉଟା ଭାଷାର ଅତୀତ ବିଶେଷ କରି ଭଗବାନଙ୍କ କଥା ଆତ୍ମାର କଥା ବ୍ରହ୍ମର କଥା ଯତ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସାହସ ଭଗବତ ବସ୍ତୁକୁ ମନରେ କଳ୍ପନା କରି ହେବନି ଜାଗତିକ ବସ୍ତୁକୁ କଳ୍ପନା କରିବ ନା ଆଉ ଜାଗତିକ ବସ୍ତୁକୁ କଳ୍ପନା କରିବ ନା ଆଉ କାହିଁ ଆକାଶକୁ କଳ୍ପନା କଲେ ଏଇଟା ଜାଗତିକ ବସ୍ତୁ ହେଲେ ମଧ୍ୟ କଳ୍ପନା କରିବନି ଟିକିଏ ସୁଖ ହେଲେ ଆକାଶକୁ କଳ୍ପନା କରନ୍ତୁ କଣ ଦୁଶିଲା ମେଘମାଳା ଦୁଶିଲା ସେଟା ଆକାଶ ନୁହଁ ମେଘ ଉଡ଼ାକ ତାରକା ଉଡ଼େଇ ଦୁଶିଲେ ସେଟା ଆକାଶ ନୁହଁ ତାରକା ଉଡ଼ାକ ପକ୍ଷୀ ଉଡ଼ିଏ ଉଡ଼ି ଯାଉଛନ୍ତି ହଡ଼ାକ ପକ୍ଷୀ ଉଡ଼ାକ ଆକାଶ ନୁହଁ ଆକାଶଟାକୁ ତୁମେ କଳ୍ପନା କର ନଥିଙ୍ଗ ତା ନା ତ ଶୂନ୍ୟ ତାର ନା ଶୂନ୍ୟ ଆକାଶର ଅନ୍ୟାନ୍ୟ ଚିହ୍ନ ଗୁଡାକ ଆମେ କଳ୍ପନା କରିଦେଉଛ ନା ମେଘମଣ୍ଡଳ ଚନ୍ଦ୍ରମା ସପ୍ତର୍ଷି ମଣ୍ଡଳ ଉଡ଼ି ଯାଉଥିବା ପକ୍ଷୀ ଏରୋପ୍ଲେନ ଯାହା ଏଗୁଡ଼ାକ ଆଖିରେ ପଡ଼ିଯାଉଛି ନା ମନକୁ ଆସିଯାଉଛି ଆଉ ଆକାଶ ଗୁଡ଼ାକ
ସେଇଭଳିଆ ଏଟା ମନରେ କଳ୍ପନା କରି ହେବନି ଯୋଉଟାକ ବାକ୍ୟ ଯାହା ହଉ। ତେବେ ଏଠି ଭଗବାନ କହୁଛନ୍ତି ଆହୋ ଅର୍ଜୁନ ତ କର୍ମଯୋଗୀ ର ଚିତ୍ତ ଶୁଦ୍ଧ ହେଇଗଲାଣି। ଚିତ୍ତ ଶୁଦ୍ଧ ହେଇଗଲା ପରେ ସେ ସତ ଅସତ ବିଚାର କରିପାରିଲା, ଅସତ କର୍ମ ମାନଙ୍କରୁ ନିବୃତ ହେଇ କେବଳ ସତ କର୍ମରେ ଲାଗିଲା। ଶ୍ରବଣ କୀର୍ତ୍ତନ ମନନ ଇତ୍ୟାଦି ଧ୍ୟାନ ଇତ୍ୟାଦି କେବଳ ଭଗବତ କର୍ମରେ ଲାଗିଲା, ଭଜନ ଜାଗନରେ, ଏବଂ ସେ କର୍ମ ଗୁଡାକ ସେ କରୁଛି ଆତ୍ମଶୁଦ୍ଧ ନିମନ୍ତେ। ଏଟା ତ ଭଗବାନ କହୁଛନ୍ତି କଣ ଆତ୍ମଶୁଦ୍ଧ ଇଏ ଆତ୍ମଶୁଦ୍ଧି ନିମନ୍ତେ, ଆତ୍ମଶୁଦ୍ଧି ନିମନ୍ତେ କହିଲେ ଟୀକାକାର କହିଲେ ଚିତ୍ତ ଶୁଦ୍ଧି ବୋଲି ଆତ୍ମଶୁଦ୍ଧି ଚିତ୍ତ ଶୁଦ୍ଧିଟା ତ ପୂର୍ବରୁ ହେଇଛି। ଚିତ୍ତ ଶୁଦ୍ଧିଟା ଯଦି ଭଲ ରୂପେ ନ ହବ, ଭଲ ରୂପେ ଯଦି ଚିତ୍ତ ଶୁଦ୍ଧି ନ ହବ, ତାହେଲେ ସତ ଅସତ ନିତ୍ୟାନିତ୍ୟ ବସ୍ତୁ ବିବେକ ଆସିବନି। ତାର ତ ଆସିଲାଣି ବୋଲିକିରି ସେ ଅସତ ଛାଡ଼ିଦେଇ କେବଳ ସତ୍କର୍ମରେ ଲାଗିଛି, ତ କଣ ଏ ଭିତରେ କଥା ରହିଲା? ଆତ୍ମଶୁଦ୍ଧ ହେବେ ବୋଲି ଆଉ କିଛି କଣ ଅଛି କି? ଯଦି ଆମେ ଆତ୍ମଶୁଦ୍ଧି କହିଲେ ଆତ୍ମାର କଥା ଚିନ୍ତା କରିବା, ଆତ୍ମାଟା କୋଉଠି କେମିତି ଅଛି କଣ ଜିନିଷଟା ଯେ, ଏଟା ତ ଅନିର୍ବଚନୀୟ, ବାକ୍ୟରେ କହିହବନି। ତଥାପି ଦିଗ୍ଦର୍ଶନ ଦେଇଛନ୍ତି, ଆମକୁ ଗାଇଡଲାଇନ ଦେଇଛନ୍ତି ମହାପ୍ରଭୁ ଗୀତାରେ, ଇନ୍ଦ୍ରିୟାଣି ପରାନ୍ୟାହୁ ଇନ୍ଦ୍ରିୟେଭ୍ୟୋ ପରଂ ମନଃ ମନସସ୍ତୁ ପରା ବୁଦ୍ଧି ଆର ଯହ ବୁଦ୍ଧି ପରତସ୍ତୁ ସହ। ନାଇଁ କି ଦେହ ଠାରୁ ଇନ୍ଦ୍ରିୟ ଉର୍ଦ୍ଧ୍ୱରେ, ଇନ୍ଦ୍ରିୟ ଠାରୁ ମନ ଉର୍ଦ୍ଧ୍ୱରେ, ମନ ଠାରୁ ଉର୍ଦ୍ଧ୍ୱରେ ଅଛି ବୁଦ୍ଧି, ବୁଦ୍ଧିକୁ ଯିଏ ଉର୍ଦ୍ଧ୍ୱରେ ଅଛି ସେ ସବୁଠାରୁ ଉଚ୍ଚରେ ଅଛି ବୋଲି ଜାଣ ଦେହ ଭିତରେ। ତାମାନେ ଏଇଠି ଆତ୍ମାଙ୍କୁ ହିଁ ଲକ୍ଷ୍ୟ କରି କୁହାଯାଉଛି, ଆତ୍ମା ନା ଅନିର୍ବଚନୀୟ ବୋଲି କିଛି କହିପାରିନାହାନ୍ତି ସେଠି। ବର୍ତ୍ତମାନ ତମେ ବିଚାର କରି ଦେଖ ବୋଲି ଏଠି ମଧ୍ୟ ଭଗବାନ ଛାଡ଼ି ଦେଇଛନ୍ତି। ବୁଦ୍ଧି ଉପରକୁ କିଏ ଅଛି? ଆତ୍ମା ଅଛି। ଅତଏବ ଇନ୍ଦ୍ରିୟ ଦ୍ୱାରା, ଦେହ ଦ୍ୱାରା, ମନ ଦ୍ୱାରା ଆଉ ବୁଦ୍ଧି ଦ୍ୱାରା ଯୋଉ କର୍ମ କରୁଛି କର୍ମଯୋଗୀ, ଏ ଚାରିଟା ଜିନିଷ ଦ୍ୱାରା ଆତ୍ମଶୁଦ୍ଧି ପାଇଁ, ତା ଉପରକୁ ଥିବା ଆତ୍ମାର ବିଶୁଦ୍ଧତା ପାଇଁ, କି ଆତ୍ମା କଣ କେତେବେଳେ ହେଲେ ଅଶୁଦ୍ଧ ହୁଏ କି? ଆତ୍ମାରେ ମଇଳା ମିଶେଇଲେ ମିଶିବ? ଆମର ସାଧାରଣ ଜ୍ଞାନ କଥା କହୁଛି, ଆତ୍ମା ତ ଚିନ୍ମୟ ପଦାର୍ଥ, ସଚ୍ଚିଦାନନ୍ଦମୟୀ ବିନ୍ଦୁ। ନାଇଁ କି ଆତ୍ମା କହିଲେ ଯାହା ଚିତ୍ ପଦାର୍ଥ, ଚେତନାତ୍ମକ ପଦାର୍ଥ, ତା ଦେହରେ କୌଣସି ମଇଳା କେବେ ହେଲେ ମିଶିପାରିବ କି? ଆତ୍ମା ତାକୁ ସ୍ତ୍ରୀଲିଙ୍ଗ ପୁରୁଲିଙ୍ଗ କହିପାରିବ କି? ଦେହଟା ନା ଆତ୍ମାଟା ସ୍ତ୍ରୀ କି ପୁରୁଷ, ବାଳକ କି ବୃଦ୍ଧ? କିନ୍ତୁ ଦେହଟା ସିନା ବାଳକ ଥିଲା, ବୃଦ୍ଧ ହେଇଗଲା, କଣ ଆତ୍ମାଟା ତା ଭିତରେ ବୃଦ୍ଧ ହେଇଗଲା କି? ବୁଢା ହେଇଯାଉଛି ଆତ୍ମାଟା? ସେ ପରା ନିତ୍ୟ ବସ୍ତୁ, ତିନି କାଳ ତିନି ଅବସ୍ଥାରେ ଅପରିବର୍ତ୍ତିତ। ଅତଏବ ଏ ଯୋଉ ଆତ୍ମା, ଇଏ କି ଭଳିଆ ନିର୍ମଳ ଜାଣନ୍ତି? ସବୁ ଜିନିଷ ବୁଝିବାକୁ ଭଗବାନ ମର୍ତ୍ତ୍ୟରେ ଉଦାହରଣ ରଖିଛନ୍ତି, ଉଦାହରଣ ସୃଷ୍ଟି କରିଛନ୍ତି। ପାରଦ ବୋଲି ଗୋଟିଏ ଜିନିଷ ଅଛି, ତାକୁ ମର୍କୁରୀ କହନ୍ତି, କାହିଁକି ତା ଦେହରେ କଣ ଗୋଟେ ମିଶେଇଲେ ମିଶିବ? ମିଶେଇ ପାରିବେ? ପାରଦରେ ସିନ୍ଦୁର ଟିକେ ମିଶାନ୍ତୁ, କି କଳା ଟିକେ ମିଶାନ୍ତୁ, କି ଲୁଣ ଟିକେ ମିଶାନ୍ତୁ, କି ଚିନି ଟିକେ ମିଶାନ୍ତୁ, ପାରଦ କିଛି ମିଶିପାରିବ? ପାଣିରେ ଚିନି ମିଶିଯାଉଛି, ଲୁଣ ମିଶିଯାଉଛି, ଘିଅରେ କଳା ମିଶିଯାଉଛି, କାହିଁ ମିଶେଇଲେ ପାରଦ ଦେହରେ ମୋଟେ ଗ୍ରହଣ କରିବନି, ଅଲଗା ହିଁ ରହିବ। ପାରଦରେ କେତେକ ଜିନିଷ ମିଶା ଯାଉଛି, କେତେବେଳେ ପାରଦକୁ ଭସ୍ମ କରିକିରି ତାପରେ ମିଶା ଯାଉଛି, ଔଷଧ ଆଗରେ ପ୍ରୟୋଗ ହେଉଛି ଗୋଟେ ପାରଦ ଭସ୍ମ ନା ଆଉ ତାର କାଇଦାରେ ତାକୁ ଭସ୍ମ କରାଯାଉଛି, ଯେପରି କିଛି ଛୁଇଁବନି। ପାରଦ ବୋଲି ବୁଝୁଛନ୍ତି ତ ମର୍କୁରୀ ଏକ ବିଚିତ୍ର ବସ୍ତୁ ନାହିଁ କି, ଏକ ଅଦ୍ଭୁତ ବସ୍ତୁ। ଏବଂ ଆୟୁର୍ବେଦ ଅନୁସାରେ ପାରଦର ଲାଇଫ ଅଛି, ଜୀବନ ଅଛି, ଜୀବନ୍ତ ବୋଲି ସେମାନେ କହୁଛନ୍ତି।
ତେଣୁ ପାରଦକୁ ଭସ୍ମ କରିବାକୁ ଆୟୁର୍ବେଦ ବୈଦ୍ୟମାନେ ଚାହାନ୍ତି ନାହିଁ, ତାକୁ ମାଇଲେ ଯାଇକରି ଭସ୍ମ ହବ, ନହେଲେ କେମିତି ଭସ୍ମ ହବ, ସେ ମଲେ ତ ଭସ୍ମ ହବ, କିନ୍ତୁ ବୃକ୍ଷର ଜୀବନ ଅଛି କିନ୍ତୁ ପାରଦର ଜୀବନ ଅଛି। ଆମର ବୈଦ୍ୟମାନଙ୍କର ବିଚାରରେ ଅଛି ଜୀବନୀ ଶକ୍ତି ପ୍ରଚଣ୍ଡ ଭାବରେ ଅଛି, ଯାହା ହଉ ତା ଦେହରେ କିଛି ମିଶେ ନା, ତଦ୍ରୁପ ଆତ୍ମାରେ ତ କିଛି ମିଶିବନି, ଆଉ ଶୁଦ୍ଧ କଣ କରିବ, ଆତ୍ମା ଶୁଦ୍ଧ ହେ, ଏଇଟା ଆମର ମୋଟା ବୁଦ୍ଧିରୁ ବାହାରୁଛି, ଆମେ ସବୁ ମୋଟା ବୁଦ୍ଧିଆ, ତ ଆତ୍ମାଟାରେ କଣ ମହିଳା ଲାଗିବ, ଗୋଟେ ବାକ୍ୟ ଭାଗବତ କହୁଛନ୍ତି, ମହାନ ବାକ୍ୟଟେ, ଆମେ ଭାଗବତରୁ ସେ ବଛା ବଛା ବାକ୍ୟ ବାଛିକିରି ଆଲୋଚନା କରିଛେ, ଭାଗବତ ସତେଇଶ ବର୍ଷ କାଳ ଭାଗବତ ଆଲୋଚନା କଲେ ଆଉ ତା ଗୋଟେ ବାକ୍ୟ ଯୋଉଟା ଆପଣମାନଙ୍କର ଶୁଣିଲେ ମନେ ପଡିବ, ସତଙ୍ଗ ବିଶୁଦ୍ଧଙ୍ଗ ବସୁଦେବ ସବତି ଯଦି ଅତେ ତତ୍ର ପୁମାନ ଅପାବୃତ ସତ୍ୟ ଚତସ୍ମିନ ଭଗବାନ ବାସୁଦେବ ଅଧୋକ୍ଷ ଜମେ ନମସାଦିଧିୟତେ। ଭଗବାନ ଶଙ୍କର କହୁଛନ୍ତି ବାକ୍ୟଟା, ଯେତେବେଳେ ପାର୍ବତୀ କହିଲେ ଶିବଙ୍କୁ ଯେ କଣ କେତେ ବିମାନ ଆକାଶରେ ଉଡିକିରି ଗୋଟିଏ ଆଡ଼େ ଯାଉଛନ୍ତି, କେଡ଼େ ସୁନ୍ଦର ସୁନ୍ଦର ରମଣୀ ମାନେ ବସିଛନ୍ତି, ଓ ପତି ପତ୍ନୀ ଗୀତ ଗାଉଛନ୍ତି, ସଖା ସଖୀଙ୍କ ସହ ସବୁ ବିମାନ ମାନ ସୁନ୍ଦର ବିମଣ୍ଡିତ ହୋଇ ଦିବ୍ୟାଳଙ୍କାର ଦିବ୍ୟ ବସ୍ତ୍ର ପୁଷ୍ପାଦରେ ବିମଣ୍ଡିତ, ଦେବଲୋକ ଗନ୍ଧର୍ବ ଯକ୍ଷ ରକ୍ଷଠୁ ଆରମ୍ଭ କରି ସମସ୍ତେ ଯାଉଛନ୍ତି, କୁଆଡେ ଯାଉଛନ୍ତି, କଣ ହେଉଛି ବୋଲି ପାର୍ବତୀ କୈଳାସରେ ବସିଥିଲେ ଶିବଙ୍କୁ ପଚାରିଲେ। ଶିବ ପଚାରିଲେ ତୁମ ବାପ ଦକ୍ଷ ଯଜ୍ଞ କରୁଛନ୍ତି, ଗୋଟେ ବଡ ଯଜ୍ଞ କରୁଛନ୍ତି, ସେତେବେଳେ କ୍ଷମତାରେ ଅଛନ୍ତି ନା କି, ଆମର ଯେମିତି ପ୍ରଧାନମନ୍ତ୍ରୀ ମାନେ କିଏ କେତେବେଳେ କ୍ଷମତାରେ ଥାନ୍ତି, ସେମିତି ପ୍ରଜାପତି ରୂପରେ କିଏ କେତେବେଳେ କ୍ଷମତାରେ ଅଛନ୍ତି, ଦକ୍ଷ ଜଣେ ତାଙ୍କ ନାଁ ଦକ୍ଷ, ସେଥିପାଇଁ ସୁଦକ୍ଷ ଅତି ସୁଦକ୍ଷ ପ୍ରଜାପତି, ତାଙ୍କର ସେତେବେଳକୁ ଅଭିବୃତ୍ତି ମାନେ ଭାଗବତର ବର୍ଣ୍ଣନା ଅନୁସାରେ କହୁଛି, ଦକ୍ଷ ପ୍ରଜାପତି କେହି ଚାହିଁପାରୁନଥିଲେ, ଏତେ ତେଜି ଅନୁସାରେ ଥିଲେ ତପ ପ୍ରଭାବରେ, ଯାହା ହଉ ସେ ଗୋଟେ ବଡ଼ ଯଜ୍ଞ କରୁଛନ୍ତି, ସେ ଯଜ୍ଞକୁ ବିଶ୍ୱର ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ମହା ମହୋତ୍ସବ ହଉଛି, ବଡ଼ ଉତ୍ସବ ହଉଛି, ସମସ୍ତେ ଯାଉଛନ୍ତି। ଶିବ ପାର୍ବତୀ ଯେତେବେଳେ ଶିବ କଥା କହିଲେ, ପାର୍ବତୀ କହିଲେ ଆଉ ଆମକୁ ନିମନ୍ତ୍ରଣ ଦେଇନଥିଲେ, ଆମକୁ ନିମନ୍ତ୍ରଣ ଦେଇନାହାନ୍ତି, ମୁହଁଟା ଶୁଖିଗଲା ଟିକେ ପାର୍ବତୀଙ୍କର, ଆଉ ଧୈର୍ଯ୍ୟ ଧରି ରହିବା ପାଇଁ ବାପ ଘର ପ୍ରତି ଗୋଟେ ଦୁର୍ବଳତା ଝିଅ ପିଲାମାନଙ୍କର ନଥାଏ କି ସ୍ତ୍ରୀ ଲୋକମାନଙ୍କର, 90 ବର୍ଷର ବୁଢ଼ୀ ହେଲେ ମଧ୍ୟ ଟିକେ ବାପ ଘରକୁ ପଳେଇ ଆସିବି, 12 ବର୍ଷ ହେଇଗଲା ଥାଏ, ତ ପାର୍ବତୀ ମଧ୍ୟ ସେୟା କଲେ ଆମେ ଟିକେ ଯିବା ଚଳିଲ, ଆମେ କେମିତି ଯିବି, ତୋ ବାପ ତ ମତେ ନାନା ପ୍ରକାର ଅପମାନ କଲେ, ଇଏ କଲେ ସିଏ କଲେ, ନା ଭର୍ସନା କଲେ, ନିମନ୍ତ୍ରଣ ଦେଇଛନ୍ତି, ମୁଁ ଯିବିନି, କଣ କରେ ଡରି ବୋଲି କହିଲେ ବୋଲିକି, ମୋ ମନ ହଉଛି ଟିକେ ଆମ ବାପ ଘର କଥା, ମୋ ଭାଇ ଭଉଣୀ ମାନେ ଆସିଥିବେ, ସବୁ ନାନୀ ମାନେ ଆସିଥିବେ, ମୁଁ ଟିକେ ଯାଇକିରି ବୁଲିକିରି ଆସିଥାନ୍ତି, ଆଜ୍ଞା ସିଏ ତ ଆଜ୍ଞା ଭୋଳା ନଥିବ, ତାର ଆଧ୍ୟାୟ ଆସି କଣ, ତାର କି ଘର ଦ୍ୱାର, କି ପୁଅ ଝିଅ, କି ସ୍ତ୍ରୀ, ତ ଇଚ୍ଛା ହଉଛି ଯାଉ, ତେବେ ନିମନ୍ତ୍ରଣ ଆମକୁ ନାହିଁ ତ, ଗଲେ କାଳେ ଅପମାନ ହେଇଯିବ, ସେଠି ଗୋଟେ ବୁଦ୍ଧି କଟେଇଲା ପାର୍ବତୀ, ବୋଇଲେ କି ଆଉ ବାପ ଘରକୁ ମିତ୍ର ଘରକୁ, ମିତ୍ର ଯେ ସଖା, ମିତ୍ର ଘରକୁ, ଗୁରୁ ଗୃହକୁ, ଗୁରୁପୀଠକୁ, ଆଉ ଗୋଟେ କଣ କହିଛନ୍ତି, 4 କହିଛନ୍ତି, ଏଗୁଡାକୁ ନିମନ୍ତ୍ରଣକୁ ଅପେକ୍ଷା କରିବନି, ଯେ ମିତ୍ର ସେ ନିମନ୍ତ୍ରଣ କରିନାହାନ୍ତି କୌଣସି କାରଣ, କେମିତି ସେ ଲାଗି ବାଟକୁ ଚାଲିକି କାହା ତର ଖବର ଦେଇଥିଲେ ପାଇଲେନି, ମତେ ନିମନ୍ତ୍ରଣ ଜଣେ ଅଭିମାନ କରିବେନି, ଯିବ ସେ ଯଦି ଠିକ ମିତ୍ର, ସେ ନିଶ୍ଚୟ ସୁଖରେ ଗ୍ରହଣ କରିବେ, ଯାହା ଭଲ ହେଲା, ଏ ନିମନ୍ତ୍ରଣ ପତ୍ରରେ ଛାପିନାହାନ୍ତି କାହିଁକି, ଆପଣ ପାଇନାହାନ୍ତି କି, ଅମୁକ ଲୋକ ହାତରେ ପଠେଇଥିଲି ନା, କାହିଁକି ମୁଁ ଦେଖିଲି ପାଇନି,
ଏଇଠି କଥା ହେଲା କୁଆଡେ ଯାଉ ତମେ ପଳି ଆସିବ ଭଲ ପିଲେ କୁଣ୍ଡେଇ ପକେଇବେ ସାଙ୍ଗେ ସାଙ୍ଗେ ଆନନ୍ଦରେ ନେଇକି। ତେଣୁ ମିତ୍ରଗୃହ ପିତୃଗୃହ ଗୁରୁପୀଠ ବା ଗୁରୁଗୃହ ଆଉ ଗୋଟେ କଣ ଗୃହ ବୈଦ୍ୟ ଗ୍ରହ ନା କଣ ଏମିତି ଗୋଟେ ଆଉ ଏଠିକି ନିମନ୍ତ୍ରଣକୁ ଅପେକ୍ଷା କରିବନି ଏଠି ଯିବାକୁ ହବ ବୋଲି ପାର୍ବତୀ ବତେଇଲେ। ଭଗବାନ ଶଙ୍କର କହିଲେ ହଁ ଠିକ ଯେ ଏଇଟା ନୀତିବାକ୍ୟ ଏସବୁ ଜୟ କରୁଛନ୍ତି ଯୋଉଠି ବିଦ୍ୱେଷ ନଥିବ ସେଠିକି ଯାଇଥିବ। ଯଦି ମିତ୍ର ଘରେ କଣ ଗୋଟେ ବିଦ୍ୱେଷ ଭାବ ଥିବ ମିତ୍ର ଯେ କିନ୍ତୁ ଭିତରେ ଭିତରେ ଆନ୍ତରିକତା ଟିକେ କମିଛି କୌଣସି ଗୋଟେ କାରଣ କରିକିରି କମୁଛି ପଡ଼ିଲା। ଯେହେତୁ ଆମର ସେଠି ଗୋଟେ ବିଦ୍ୱେଷ ହେଇଯାଇଛି ଝଗଡା ହେଇଯାଇଛି ଆମର ଯିବା ଉଚିତ ନୁହେଁ। ତମେ ତ ଭୁଲ କରୁଛ ଆଉ ସ୍ତ୍ରୀ ଲୋକ ଆମେ ଚଢ଼ିକିରି ଛିଡ଼ିଯିବ ଆଉ ଚଢ଼ଉ କରିବେ ସ୍ୱାମୀ ଉପରେ ଜାଣିନାହାନ୍ତି ଦେବା କଥା ଆମେ ସିନା ଜାଣିନୁ ବାବା ଜୀ ଗୁଡାକ ଚଢ଼ଉ କଲେ ବୋଲେ ତମର ତ ସବୁ ଭୁଲ ନା ମୁଁ ତ ଏମିତି ଭୁଲ କରିବ କି ଆଉ ମୋର କଣ ଭୁଲ ଯେ ନା ତା ବୁଢ଼ାଟିଏ ହେଲଣି ଶ୍ୱଶୁରଟାକୁ ମୁଣ୍ଡିଆ ଟିକେ ମାରନ୍ତନି ନମସ୍କାର ବୋଲି ଟିକେ କହିଲନି ଯାଇକି ବସିଗଲ ସେଠି ତାର ଅପମାନ ହେଲାନି ମୋ ବାପାଙ୍କର ସତ କଥା କହିଛନ୍ତି ସେଇଠି ବାକ୍ୟ ଟିକେ କହିଛନ୍ତି ତୋ ବାପ ମୋ ନମସ୍କାର ସମ୍ଭାଳ କରିବ ଟି ଥାଇକରି ମୂର୍ଦ୍ଧନାଟା ବି ଫାଳ ହେଇଯିବ କାହିଁକି ତୋ ବାପର ଅନ୍ତଃକରଣ ଭିତରେ ସେ ସଫଳ ପ୍ରଜାପତି ବୋଲି ସୁଦକ୍ଷ ପ୍ରଜାପତି ବୋଲି ଅଭିମାନ ଗର୍ବ ଈର୍ଷା ବିଦ୍ୱେଷ ଅହଙ୍କାର ଭରପୁର ହୋଇ ରହିଛି ସେ ମୋର ନମସ୍କାରର ଯୋଗ୍ୟ ନୁହେଁ ତୋ ବାପ ମୁଁ ଯଦି ନମସ୍କାର କରିଦେବି ତାର ମୂର୍ଦ୍ଧନାପାତ ହେଇଯିବ। ଭଗବାନ ଶଙ୍କର କହୁଛନ୍ତି ଏଠି ସିନା ସେ ସ୍ୱାମୀ ସ୍ତ୍ରୀ ଭଳିଆ କଥା ହଉଛନ୍ତି ବୋଲି ଆମେ ଆଲୋଚନା କରିଦଉଛେ କିନ୍ତୁ ଭଗବାନ ଶିବ ଯେ ବସ୍ତୁଟା ତ ଭଗବାନ ଶିବ ନା ସେ କାହାକୁ ପ୍ରଣାମ କରିବେ ହୋ ତାଙ୍କ ପ୍ରଣାମକୁ ଗ୍ରହଣ କରିବାକୁ କିଏ ସେ ଯୋଗ୍ୟ ଗୋଟିଏ କେବଳ ଭଗବାନ ଶ୍ରୀ ହରି ନା ନାଇଁ କୁହନ୍ତୁ ଆଉ କେହି ତାଙ୍କ ପ୍ରଣାମର ଯୋଗ୍ୟ କି ଶ୍ଳୋକଟିରେ କହିଛନ୍ତି ସିଆ ସତ୍ୟଙ୍ଗ ବିଶୁଦ୍ଧଙ୍ଗ ମନ ସତ୍ୟଙ୍ଗ ବିଶୁଦ୍ଧଙ୍ଗ ବସୁଦେବ ସବତିତ ଯଦି ଅତି ତତ୍ର ପୁମାନ ଅପାବୃତ ସତ୍ୟେ ଚ ତସ୍ମିନ ଭଗବାନ ବାସୁଦେବ ଅଧୋକ୍ଷ ଯୋ ମେ ନମସାଦିଧିୟତେ ସେ ବାସୁଦେବ ଅଧ୍ୟକ୍ଷ ଚ ଭଗବାନ ମେ ନମସା ବିଧିୟତେ ମୋର ନମସ୍କାରର ଯୋଗ୍ୟ ବ୍ୟକ୍ତି ମୁଁ ଯଦି କାହାକୁ ପ୍ରଣାମ କଲି ତାର ଅନ୍ତଃକରଣ ଭିତରେ ଥିବା ଅଧ୍ୟକ୍ଷ ଜଙ୍କୁ ପ୍ରଣାମ କରୁଛି ତୋର ପିତାର ହୃଦୟରେ ଭଗବାନ ପ୍ରକାଶ ହେଇନାହାନ୍ତି ଭଗବାନ ପ୍ରକାଶ କୋଉଠି ହୁଅନ୍ତି ଯୋଉଠି ଅନ୍ତଃକରଣ ଶୁଦ୍ଧ ସେଠି ଭଗବାନ ଆପେ ପ୍ରକାଶ ହେଇଯାନ୍ତି ନିର୍ମଳ ଜନମନ ସୋମ ହି ପାବା ମୋହି କପଟ ଛଳ ଛିଦ୍ର ନ ଭାବା ନ ଭାବା ମତେ ଗୁଡା ସୁଖ ଲାଗେନି ଭଲ ଲାଗେନି ତ ଏଠି କହୁଛନ୍ତି କଣ ନା ସତ୍ୟଙ୍ଗ ବିଶୁଦ୍ଧମ ବସୁଦେବ ସବତିତମ ବିଶୁଦ୍ଧ ସତ୍ୱଟାକୁ ହିଁ ବସୁଦେବ ବୋଲି କୁହାଯାଏ ଭଗବାନଙ୍କର ଯୋଉ ନାଁ ହେଉଛି ବାସୁଦେବ ଭାଗବତରେ ଭଗବାନ ଶଙ୍କରଙ୍କ ବାକ୍ୟ ପାର୍ବତୀଙ୍କ ଉପଦେଶ ବସୁଦେବ ଶବ୍ଦର ଅର୍ଥ ହେଉଛି ବିଶୁଦ୍ଧ ସତ୍ୱ ରଜ ତମ ସତ୍ୱ ତିନିଟା ଗୁଣ ଅଛି ସେ ସତ୍ୱଟା ଯେତେବେଳେ ବିଶୁଦ୍ଧ ସତ୍ୱ ହେଇଯାଏ ତାକୁ ବସୁଦେବ ବୋଲି କୁହାଯାଏ ସେଇଥିରେ ଭଗବାନ ଉତ୍ପନ୍ନ ହୁଅନ୍ତି ବୋଲି ବିଶୁଦ୍ଧ ସତ୍ୟରେ ପ୍ରକାଶ ପାଆନ୍ତି ବୋଲି ତାଙ୍କ ନାଁ ବାସୁଦେବ ଅବଶ୍ୟ ବସୁଦେବ ନାମକ ବ୍ୟକ୍ତିଙ୍କ ଠାରୁ ପୁତ୍ର ରୂପେ ଜନ୍ମ ହୋଇଥିଲେ ବୋଲି ଜାଗତିକ ଲୀଳାରେ ତାଙ୍କ ନାଁ ବାସୁଦେବ କାରଣ ତାଙ୍କ ପିତା ବସୁଦେବ
କିନ୍ତୁ ପିତା ତାର ନାଁ କଣ ପ୍ରକୃତରେ ବସୁଦେବ କି? ପିତାଟାର ନାଁଟା ହଉଛି ଆନକ ଦନ୍ଦୁଭି, ତ ତାଙ୍କୁ ବସୁଦେବ ବୋଲି ଡାକନ୍ତି, ନେଇକି ନେବେ ସେଇଟା ଡାକ ନାଁଟା। କାହିଁକି ଡାକ ନାଁଟା? ଡାକ ନାଁଟା କାହିଁକି? କଣ ଲକ୍ଷଣ ଥିଲେ ସେଟାକୁ ଡାକ? ସେଟା ସେ ଲୋକଟାର ଆଚରଣ ବିଶୁଦ୍ଧ ସତ୍ତ୍ୱ ତୁଲ୍ୟ ଥିଲା, ନହେଲେ କି ଭଗବାନ ସେଠୁ ପ୍ରକାଶ ପାଇଥାନ୍ତେ, ତାର ପୁଅ ହେଇଥାନ୍ତେ, ଯାହା ହଉ ବସୁଦେବ। କିନ୍ତୁ ତତ୍ତ୍ୱତଃ ବିଚାର କଲେ ସତ୍ତ୍ୱ ରଜ ତମ ଯୋଉ ତିନିଟା ଗୁଣ, ଆମେ ଏଇ ଜିନିଷଟାକୁ ସତ୍ତ୍ୱ ଶୁଦ୍ଧ ଉପରେ ବହୁତ ଆଲୋଚନା କରିଛେ, ଏଇ ଯେ ତାର ପୂର୍ବରୁ 3 ମାସ 4 ମାସ ତଳେ ଏଇ ଯେଉଁ ଘାଣ୍ଟ ଝଗଡ଼ା କରି ଭଲ ରୂପେ ଆଲୋଚନା କରିଛେ ଆପଣମାନଙ୍କର, ବୋଧ ହେଲା ଭଳିଆ ସମସ୍ତେ ବିରକ୍ତ ହେଇଗଲେ, ସେ ସେଠି ବାହାରି ପଦୁଟା ଛାଡ଼ୁନି ବୋଲିକିରି, ହେଲେ ବି ମୁଁ ଛାଡ଼ୁନଥିଲି, ବିରକ୍ତ ହୁଅନ୍ତୁ ହେଲେ ପଛେ। ତ ବିଶୁଦ୍ଧ ସତ୍ତ୍ୱ ଏଟାକୁ ବସୁଦେବ କୁହାଯାଏ, ଭଗବାନ ଶଙ୍କର କହୁଛନ୍ତି। ଯଦି ଅତେ ସେଇଟାକୁ ଯିଏ ଇଏ ଇଏଟା ଗୋଟେ ଇଏ ଏଇଟା ଗୋଟେ ନିରୁକ୍ତ ଶତ୍ରୁଟେ, ବେଦରେ ଗୋଟେ ନିରୁକ୍ତ ନାହିଁ, ନିରୁକ୍ତ ଶତ୍ରୁଟେ ଇଏ ଲିନ ଇଏ ଲିଅତେ କ୍ଷୟମ ଇଏ କ୍ଷିୟତେ, ବୁଝିପାରିଲେନି ନା? ଏଠି ଇଏଟା ଏ ଭଳିଆ ଗୋଟେ ଶବ୍ଦ, ଅର୍ଥାତ ତନ୍ମୟ ହେଇଯିବା। ଯଦି ଅତେ ଅନ୍ତଃକରଣଟା, ଯଦି ଚିତ୍ତଟା ବିଶୁଦ୍ଧ ସତ୍ତ୍ୱମୟ ହେଇଗଲା, ଖାଲି ଚିତ୍ତ ଶୁଦ୍ଧି ନାହିଁ, କଣ ବୁଝିପାରୁଛନ୍ତି ନା? ବିଶୁଦ୍ଧ ସତ୍ତ୍ୱମୟ ହେଇଗଲା ସେତେବେଳେ ଯାଇ ପୁମାନ ଅପାବୃତମ, ଅପାବୃତ ଆବରଣ ଶୂନ୍ୟ, ଅପାବୃତ ଆବରଣ ଶୂନ୍ୟ, ତେବେ ଚିତ୍ତ ଶୁଦ୍ଧି ହେଇଗଲା ବେଳେ କଣ ହେଲା? କାମ କ୍ରୋଧ ଲୋଭ ମୋହ ମଦ ମାଚର୍ଯ୍ୟ ହିଂସା ଅସୂୟା ପରସିକାତରତା ଚୌର୍ଯ୍ୟ ବୃତ୍ତି ସ୍ତ୍ରୈଣତା ଇତ୍ୟାଦି ଆଉ ଇତ୍ୟାଦି ସୁରା ପ୍ରୀତି ରମଣୀ ପ୍ରୀତି ଆଉ ସେଟା ଏ ପ୍ରଶାସନ କଣ କହିଲେ ଦ୍ୟୁତ ପ୍ରୀତି, ଏଗୁଡ଼ାକ ସବୁ ହଉଛି ମହିଳା ହୃଦୟର, ଏଗୁଡ଼ା ସଫା ହେଇଗଲେ ଚିତ୍ତ ଶୁଦ୍ଧି ହେଇଗଲା, ଏଗୁଡ଼ାକ ଶୁଣ। କିନ୍ତୁ ତାର ସଂସ୍କାର ନିଶ୍ଚୟ ରହିବ ଅନ୍ତଃକରଣରେ, ତାର ସଂସ୍କାର ନିଶ୍ଚୟ ରହିବ। ମଲ୍ଲି ଫୁଲଟେ ଆମେ ହାତରେ ଧରିଛେ ଜଗନ୍ନାଥଙ୍କୁ ଦବା ବୋଲି ନେଇକିରି ଗଲେ, ଏଇଠୁ ବଢ଼ିଆ ଫୁଲଟେ, ଏତେ ବଡ଼ ମଲ୍ଲି ଫୁଲଟେ, ସୁନ୍ଦର ଫୁଲରେ ଲୋଭ ଲାଗିଲା, ଯାଉଛି ସେଇଟା ଜଗନ୍ନାଥଙ୍କୁ ବି ନେଇଯିବି, ନେଇକିରି ଗଲେ ଗୁନ୍ଥିବା ଜାଗାରେ ଦେଇଦେଲେ ଗୋଟି ମା ଠାକୁରଙ୍କୁ ଦବ ବୋଲିକିରି, ତାପରେ ଯେଉଁଠି ମୁହଁ ଧୋଇଲେ ଟିକେ ମୁହଁ ପାଣି ଭାତ ଧରିଲେ ହାତଟା ମଲ୍ଲି ଫୁଲ ବାସନା ହେଉଛି, ଆରେ ଫୁଲଟା ବଢ଼ିଆ ଫୁଲଟା, ହାତରୁ ଆହୁରି ଗନ୍ଧ ଛାଡ଼ି ନେଇ ପର୍ଯ୍ୟନ୍ତ ଫୁଲ ଗଲାଣି, କିନ୍ତୁ ତାର ଗନ୍ଧ କେମିତି ରହିଯାଇଛି? ତଦ୍ରୁପ ଅନ୍ତଃକରଣକୁ ସମସ୍ତ ଦୋଷ ପଳେଇଲାଣି, ତାର ଗନ୍ଧ ରହିଯାଇଛି, ସେଇଟା ହଉଛି ଆବରଣ, ସେଇଟା ହଉଛି ଆବରଣ। ତେଣୁ ଭଗବାନଙ୍କୁ ଅନୁଭବ କରିହେଉନାହିଁ, ଚିତ୍ତ ଶୁଦ୍ଧ ହେଇକିରି ଅନ୍ତଃକରଣରୁ ଦୋଷ ଗୁଡା ପଳେଇଛି, ଚିତ୍ତ ଶୁଦ୍ଧି ହେଇଯାଇଛି, ତଥାପି ଆତ୍ମା ଅନୁଭବକୁ ଆସୁନି, ଆତ୍ମା ଭଗବାନଙ୍କୁ ଅନୁଭବ କରିପାରୁନି। ମେଘପଟଳ ଉଡ଼ିଗଲା, କିନ୍ତୁ ଏତିକି ଜଳକଣା କୁହୁଡ଼ି ଆକାରରେ ଆକାଶରେ ଅଛି ଯେ ସୂର୍ଯ୍ୟ ଦୁଶୁନାହାନ୍ତି, ତେଣୁ ସୂର୍ଯ୍ୟଙ୍କୁ କୁହୁଡ଼ି ଢାଙ୍କିନି, ଆମ ଆଖି ବି ଢାଙ୍କିଛି, ତେଣୁ ଏ ଆତ୍ମାର ଯୋଗ୍ୟତା ସମ୍ପୂର୍ଣ୍ଣ ଆସିନି, ଚିତ୍ତ ଶୁଦ୍ଧି ହେଲା ପରେ ମଧ୍ୟ ଆବୃତ ହେଇକିରି ଅଛି, ଅପ ଆବୃତ ହୋଇନି, ଆବରଣଟା ଅପ ସରି ଯାଇନି, କଣ ବୁଝିପାରିଲେ ତ? ଅପାବୃତ ଯେତେବେଳେ ବିଶୁଦ୍ଧ ସତ୍ତ୍ୱମୟ ହେଇଯିବ ତାର ଅନ୍ତଃକରଣ, ସେତେବେଳେ ଅପାବୃତ ହେଇଯିବ, ଭଗବାନ ଦୋଷିଯିବେ।
ତେଣୁ ଅର୍ଜୁନ ହ ମୁଁ ଚିତ୍ତ ଶୁଦ୍ଧି ବୋଲି ନ କହିକିରି ଆତ୍ମଶୁଦ୍ଧି ବୋଲି କହୁଛି। ଚିତ୍ତ ଶୁଦ୍ଧି ତ ହେଇଯାଇଛି, ତଥାପି ଆତ୍ମାର ଶୁଦ୍ଧ ଆହୁରି ଦରକାର। ଏଇଟା ମଧ୍ୟ ଚିତ୍ତ ଶୁଦ୍ଧି ବୋଲି କହିବାକୁ ହବ, ତେଣୁ ଟିକା କହିବା ଭୁଲ ନୁହଁ। ଆବରଣ ଶୂନ୍ୟତା ମଧ୍ୟ ସେଇ ଚିତ୍ତରେ, ତ ଚିତ୍ତର ସ୍ଥୂଳ ଜିନିଷ ଗୁଡା ପଳେଇଛି, ମଲି ଫୁଲଟା ପଳେଇଛି, ତା ବନ୍ଧୁଟା ରହିଯାଇଛି। ତେବେ ମଲି ବନ୍ଧୁଟା ଅଛି ତ କଣ ବୁଝିପାରିଲେ ନା ହାତରେ, ତଦ୍ରୁପ ଅନ୍ତଃକରଣ ଚିତ୍ତ ଶୁଦ୍ଧ ହେଇଯାଇଛି। ତଥାପି ଚିତ୍ତରୁ ଯୋଉ ମନ୍ଦ ଜିନିଷ ଗୁଡାକ ଥିଲା ତାର ସଂସ୍କାର ସ୍ୱରୂପ, ତାର ଗନ୍ଧ ସ୍ୱରୂପ କଣ ଟିକେ ରହିଯାଇଛି, ଯାହାଫଳରେ ଆବରଣ ପଡ଼ିଯାଉଛି। ସେଇଟା ଭଗବତ ଦର୍ଶନ ଆତ୍ମାର ପରମାତ୍ମା ଅନୁଭବ ହଉନି, କଣ ବୁଝିଛି ତ, ଆତ୍ମାର ପରମାତ୍ମା ଅନୁଭବ ହଉନି, ତେଣୁ ସେଇଟା ସଫା ହେଇଯିବା ମଧ୍ୟ ଚିତ୍ତ ଶୁଦ୍ଧି। ତେଣୁ ଟୀକାକରଣ ମାନେ ଯେ ଚିତ୍ତ ଶୁଦ୍ଧି କହିଲେ ସେଟା ଭୁଲ ନୁହଁ। ଟୀକାକରଣ ତ ବିପଦ ଲିଖିବେ ଟୀକା, ଆଉ ଆମେ ତ ଘଣ୍ଟେ ଘାଣ୍ଟିକିରି କୁଆଡ଼େ ବୁଲି ବୁଲିକିରି ଆସିବେ, ଏତକ ଏତକ ଲେଖିବାକୁ ତାକୁ ବେଳ ଅଛି ନା ଜାଗା ଅଛି ନା କାଗଜ ଅଛି ନା ଲେଖିଲେ ଏଡ଼େ ବଡ଼ ଗ୍ରନ୍ଥ କିଏ ପଡ଼ିବ। ତେଣୁ ଚିତ୍ତ ଶୁଦ୍ଧି ବୋଲି କହିକି ପଳେଇଲେ, ଏହା ମଧ୍ୟ ପ୍ରକାର ଚିତ୍ତ ଶୁଦ୍ଧି, ଏଟା ସବୁ ଚିତ୍ତ ଶୁଦ୍ଧି ଭିତରେ ଯିବ। ତେବେ ଚିତ୍ତର ସ୍ଥୂଳ ଶୁଦ୍ଧି, ଚିତ୍ତର ସୂକ୍ଷ୍ମ ଶୁଦ୍ଧି, ଏହା କହିପାରୁ। ଆତ୍ମଶୁଦ୍ଧି ହେଲେ କଣ, ଆତ୍ମା ଆବରଣ ଶୂନ୍ୟ ହେଇଗଲା, ଅପାବୃତ ହେଇଗଲା, ଅପାବୃତ ଅନ୍ତଃକରଣ ହେଇଗଲେ। ତେଣୁ ଭଗବାନ ଏଠି କହୁଛନ୍ତି ଅର୍ଜୁନ ହ କାୟେନ ମନସା ବୁଦ୍ଧ୍ୟା କେବଳୈରପି ଯୋଗିନଃ କର୍ମ କୁର୍ବନ୍ତି ସଙ୍ଗମ ତ୍ୟକ୍ତ୍ୱା ତ୍ୱଶୁଦ୍ଧୟେ। ସ୍ଥୂଳ କର୍ମ ତ ଜାଗତିକ କର୍ମ ତ ଛାଡ଼ି ଦେଇଥିଲେ, ବର୍ତ୍ତମାନ ଶ୍ରବଣ କୀର୍ତ୍ତନ ଜପ ତପ ଧ୍ୟାନ ପ୍ରଣାମ ପ୍ରଦକ୍ଷିଣ ପ୍ରଭୃତି କର୍ମ ଗୁଡାକରେ ଲାଗିଛନ୍ତି। ଏ କର୍ମ ଗୁଡାକ ଦ୍ୱାରା ଆବରଣ ଶୂନ୍ୟ ହେଇ ଆତ୍ମନିର୍ବଳ ହେଇଯାଏ, ଆଉ ତାର ଯୋଗ୍ୟତା ଆସିଯାଏ ଭଗବାନଙ୍କୁ ତତ୍କ୍ଷଣାତ୍ ଦର୍ଶନ କରିବା ପାଇଁ। ସେଥିପାଇଁ ବୋଲିକିରି ଯେ ଆତ୍ମଶୁଦ୍ଧ ହେ ବୋଲି କହିଲେ, ଏଇଟା ଟିକେ ଜଟିଳ ଜିନିଷ, ତଥାପି ଯତ୍ପର ନାସି ଚେଷ୍ଟା କରାଯାଇଛି ବୁଝେଇବା ପାଇଁ।